ମୋ ସହିତ ଆପଣମାନେ ଫିଟେଇବେ। ହିତୋପଦେଶ। ହିତୋପଦେଶରେ କେତେଟା ଅଧ୍ୟାୟ ଅଛି, କିଏ କହିବେ? କେତେ କେତେ? 31। ଭେରି ଗୁଡ, ବଢିଆ। ସୁଶୀଳା ଜାଣିଛି। ସୁଶୀଳା କହିଲା 31 ଅଧ୍ୟାୟ। ଠିକ କହୁଛି ତ? ଓକେ, ଠିକ। ଆମେ ପଢିବା 28 ଅଧ୍ୟାୟ, ହିତୋପଦେଶ 28, ଏହାର 13 ପଦ, 28ର 13। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ। ହଁ, ଯେ ଆପଣା ଅଧର୍ମ ମାନେ କଣ? ପାପ ନାଇଁ କି? ଭୁଲ, ଦୁଷ୍ଟତା। ଆଚ୍ଛାଦନ କରେ ମାନେ ଲୁଚାଏ, ନାଇଁ କି? ଖାଇଦେବେ। ବେଳେ ବେଳେ ଘରେ ଅମୁଲ ଆଣିଥିବେ, ପିଲାଟିକୁ ମାନେ ଦେଖିଥିବେ, ଖାଇଦେଇ ଏମିତି କରି ପାଟି ପୋଛି ଦେବେ। ତୁଇ ଖାଇଲୁ କିଲ, ଦେଖ ମୋ ପାଟି ଦେଖ, ଖାଇଛି କି ମୁଇଁ? ଭଲ ଭାବରେ ସେ ଆଗା ଖାଇଥିବ ସେ। ଦିନେ ମତେ ଜଣଙ୍କ ଘରେ ଛୋଟ ଥିଲା ବେଳେ ଶୋଇବା ପାଇଁ କହିଲେ। ମୁଁ ଶୋଇଛି ଆଉ ମୁଁ ଜାଣିଛି ଆଙ୍କର ଘରେ ଅମୁଲ ଅଛି। ମୁଇଁ କଣ କଲି, ଅମୁଲ ଖାଇଦେଲି। ଖାଇ ଦେଇକିନା ଗେଡା ପକେଇ ଶୋଇଛି। ଏତେ ନିଦ ଆଇଲା, କବାଟ ଭାଙ୍ଗିଦେଲେ ସିନା ମୁଁ ଉଠି ପାରିଲି ନାହିଁ। ମାନେ ବେଳେ ବେଳେ କଣ ହୁଏ, ଆମେ ଖାଇ ଦେଇଥିବୁ, ଆମେ ଚୋରେଇକିନା ଖାଇ ଦେଇଥିବୁ, ଘରଟା ଖାଇ ଦେଇଥିବୁ। ତାପଛେ ଆମର ଭଉଣୀ ମାନେ ମିଶା ଧୀରେ କରି ସ୍ୱାମୀର ପକେଟ ଡାବୁ ଭେଟି ଦେଇଥିବେ। କୁଆଡେ ଗଲା ଡାବୁ, କୁଆଡେ ଗଲା? ମତେ କି ଜଣା, ମତେ କିଛି ପଚାରୁଛ? ତୁମର ପକେଟ ତୁମେ ବୁଝ। ମାତ୍ର ଧୀରେ କରି ଭେଟି ଦେଇଥିବେ। ହଁ, ଭଉଣୀ ମାନେ କିଏ ବି ଯାହା ହସୁନାହାନ୍ତି, ସବୁ ଭଲ ଦେଖ ଆମେ ଭଲ। ଆରେ କହିବେ ଭେଟଲ, କହିଲେ କିଛି ନା, ତୁମର ପକେଟରୁ ନ ଭେଟିଲେ କାହାର ପକେଟରୁ ଭେଟିବେ? ବାହାରେ ଭୟଙ୍କର ପକେଟରୁ ପଇସା ସେମାନେ କାଢି ଦେଇଥିବେ। ଧନର ପକେଟରୁ କିଏ ପଇସା କାଢିବେ? କାଢବା ଲୋକ ଆସିନାହିଁ ତା ଏବେ ଆଇବେ, ହେଲା, ବ୍ୟସ୍ତ ହୁଅ ନାହିଁ। ହଁ, ନାଇଁ, ତା ଯେ ସୁଭାଷ ଭାଇର ପକେଟରୁ ମିଶା କିଏ କାଢିବେ ନାହିଁ ଏବେ, କିଏ କାଢିବେ? ସେମିତି ପ୍ରିୟମାନେ, ଅନେକ ସମୟରେ ଏ ପ୍ରକାର ଯାକ ହୁଏ। ଆମେ ପ୍ରଭୁଙ୍କର ଲୋକ ହେଲା ପରେ ମଧ୍ୟ ଆମେ କଣ କହୁ, ଆମେ କରୁ ବେଳେ ବେଳେ। ସେମାନେ ଆମେ ଯୋଉ ଛୋଟ ଥିଲୁ, ମୋର ଯୋଉଟେ ସାଙ୍ଗ ଥିଲେ, ସେ କଣ କରିବାର, ଚେନ୍ ସ୍ମୋକର, ସିଗରେଟ ପିଇବା ଲୋକ। ସିଗରେଟ ପିଇଦବ, ସିଗରେଟ ପିଇଲା ପରେ ପାଟି କଣ ହେବ? ଗନ୍ଧ ହବ କି ନାହିଁ? ତା ପଛେ ପିପରମିଣ୍ଟ ଚକୋଲେଟ ଗୋଟେ ଆସିବ, ସେ ଚକୋଲେଟ ଖାଇଦବ। ତାର ମା କହିବେ, ଏଇ ତୋ ଓଠଟି କଳା ଦୁଶୁଛି, ସିଗରେଟ ପିଇଛୁ କି? ଶୁଣିଲ, ପାଟି କଣ ଗନ୍ଧୁଛି ମୋର? ଏଇଟା କଣଟା? ଏଇଟା ଲୁଚେଇବାଟା। ଖାଇଛନ୍ତି, ଭୁଲ କରିଛନ୍ତି, ମାତ୍ର କଣ ଲୁଚାଉଛନ୍ତି। ଏ ମଦୁଆ ମାନଙ୍କୁ ଯଦି କହିବ ତୁ ମଦ କାହିଁ ପିଇଲୁ, କଣ ବୋଲିବେ? ଯୀଶୁ ବନେଇବାରୁ ପିଇଲି। ମୁଇଁ ସେମିତି ପିଇବା ଲୋକ। ଦେଖ, ଯୋହନ 2 ଅଧ୍ୟାୟରେ ଯୀଶୁ ବନେଇଛନ୍ତି କି ନାହିଁ? ଏଇଟା କିଟା? ଏଇଟା ମଦ ପିଇକିନା ଯୀଶୁ ଦୋଷ ଦେବା ଲୋକମାନେ। ଆଉ ପିଇଥାନ୍ତୁ ଆମେ, ସେ ବନେଇଛନ୍ତି ବୋଲିକିନା ନା, ଆଉ ସେ ବନେଇବାଟା ଖରାପ କି? ସେ ବନେଇବାଟା ନାହିଁ, ଅଲଗାଟା ପିଇ ଦେଇକିନା ଘୁଷୁରୀ ପରି ଡ୍ରେନ ପାଖରେ, ହାଟ ବଜାରରେ ପଡିକିନା ସେମାନେ ଥିବେ। ଯେ ଅଧର୍ମକୁ, ପାପକୁ, ଦୁଷ୍ଟତାକୁ ଆଚ୍ଛାଦନ କରେ, ଲୁଚେଇ ଦିଏ, ଘୁଡେଇ ଦିଏ, ଏମିତି ଅଛନ୍ତି, ବହୁତ ଜଣ ଅଛନ୍ତି। ବାଇବଲରେ ଜଣେ ଗୋଟେ ଜାଗାରେ ଲେଖା ହେଇଛି ଯେ ତାଙ୍କର ନାକରୁ ଧୂଆଁ ବାହାରୁଛି ବୋଲି। ସେଟା ତ ଜଣେ ଆସି କହୁଛି, ମୁଁ ଗୋଟେ କଥା ଭଲ ଭାବରେ ଜାଣିଛି, ଆମର ପ୍ରଭୁ ସିଗରେଟ ପିଉଥିବେ। କେମିତି ଜାଣିଲ? ନାଇଁ, ତାଙ୍କ ନାକରୁ ଧୂଆଁ ବାହାରୁଛି। ଲୋକମାନଙ୍କର ଭାବନା ଗୁଡିକ। ଆମେ ଆଜି ଆମେ ଶିଖିବା, ଆମେ ପ୍ରଭୁ ଭୋଜ ଆମେ ନେବା ପାଇଁ ଯିବା। ଆମେ ଆମର ଜୀବନ କେମିତି ଅଛି, ଆମେ ସମସ୍ତେ କେମିତି ଜୀବନ ଯାପନ କରିଛୁ, ଆମେ ନିଜେ ଜାଣିଛୁ ଆଉ ପ୍ରଭୁ ଜାଣିଛନ୍ତି, ଆଉ କିଏ ଜାଣି ନାହାନ୍ତି। ଯଦି ଆମେ ଅଧର୍ମକୁ ଆଚ୍ଛାଦନ କରିଦେବୁ, ଲୁଚାଇ ଦେବୁ, ଆମେ କିଏ ପାପ କରୁନାହାନ୍ତି, କିଏ ଦୁଷ୍ଟତା କରୁନାହାନ୍ତି, କିଏ ପୁଡିଆ ଖାଉନାହାନ୍ତି, କିଏ ଖଇନି ଖାଉନାହାନ୍ତି, କିଏ ଭାଷା କାଢୁନାହାନ୍ତି, ଆଉ ତାହା ପଛେ ପ୍ରଭୁ ଭୋଜରେ ଆମେ ବସିବୁ ନ ଛାଡିକିନା, ତାହେଲେ ସେ ବିପଦ, ସେଟା ଆମ ପାଇଁ ଅସୁବିଧା। ସେଟା ପ୍ରଭୁ ଭୋଜ ଦେବା ପୂର୍ବରୁ। ଆମେ କହିବା ପାଇଁ ଚାହୁଁଛୁ ଯେ ଅଧର୍ମକୁ ଲୁଚାଅ ନାହିଁ, ପାପକୁ ଲୁଚାଅ ନାହିଁ। ପାପକୁ କେବେ ଲୁଚେଇ ହେବ କି? ନାହିଁ, କେବେ ମଧ୍ୟ ଲୁଚେଇ ହେବ ନାହିଁ। ପାପ ଆଜି ନହେଲେ କାଲି ଦେଖାଯିବ। ଯେ ଅଧର୍ମକୁ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ମଙ୍ଗଳ ପାଏନି। ଆଜି ଲୋକ ମଙ୍ଗଳ କାହିଁ ପାଉନାହାନ୍ତି? ଏଥିପାଇଁ ମଙ୍ଗଳ ପାଉନାହାନ୍ତି, ସେମାନେ ପାପକୁ ଲୁଚେଇ ଦେଇଛନ୍ତି, ଆଚ୍ଛାଦନ କରିଦେଇଛନ୍ତି। ଟିକେ ପଢିବା ଆମେ ଗୋଟେ ପଦ, ମୋ ସହିତ ଆପଣ ମାନେ ଫିଟେଇବେ। ଯିହୋଶୂୟ ପୁସ୍ତକ 7 ଅଧ୍ୟାୟ। ଏଠି ଗୋଟେ ବ୍ୟକ୍ତି ଅଛି, ତାର ନାଁ ହଉଛି ଆଖନ। ସମସ୍ତେ କହିବା ଆଖନ। ଆଖନ। ଆଉ ଥରେ କହିବା ଆଖନ। ଆଖନ। କେମିତି ନାଁ ଏଟା? ହଁ, ଏ ବ୍ୟକ୍ତିଙ୍କ ନାଁ ହେଲା ଆଖନ। ପରମେଶ୍ୱର କହିଲେ ଜିରିହ ପ୍ରାଚୀରକୁ ଆମେ ଭାଙ୍ଗିବୁ, ଆଉ ଜିରିହ ପ୍ରାଚୀର ଭିତରେ ଯେକୌଣସି ବିଷୟ ଥିବ, କିଏ ଗୋଟେ ମିଶା ବିଷୟ ଛୁଇଁବ ନାହିଁ, ଯେ ଛୁଇଁବ ସେ ଦଣ୍ଡ ପାଇବ ବୋଲି କହିଦେଲେ। ମାତ୍ର ଏ ଆଖନ ସେ କଣ କଲା? ଦେଖିଲା ସୁନା ମୁଣ୍ଡା ଗୋଟେ ଅଛି, ରୂପା ଅଛି, ଆହୁରି କିଛି ଡ୍ରେସ ପଟା ଅଛି। ସେ ସବୁ ଯାକକୁ ଧରି ଆସି ଯୋଉ ତମ୍ବୁରେ ରହୁଥିଲା ଘରରେ ଖୋଳିଦେଲା, ଆଉ ସେଇ ଭିତରେ ଲୁଚେଇ ରଖି ବାଲିରେ ତାକୁ ଘୋଡେଇ ଦେଇଛି। ସେ କଣ ଭାବୁଛି? କିଏ ଦେଖୁନା, କିଏ ଜାଣିବେ ନାହିଁ। ଆମର ବୋଉ ଏବେ ମେଡିକାଲରେ ଅଛନ୍ତି, ତାଙ୍କର ସୁନା କିଏ ଚୁରେଇ ଦେଇଛି, 2 ତୋଳା କି 4 ତୋଳା ସୁନା ଚୁରେଇ ଦେଇଛନ୍ତି। ସେମାନେ ଲୁଚେଇ ଦେଇଛନ୍ତି, ଏବେ ଯେ କହୁନାହାନ୍ତି କିଏ ଲୁଚେଇଛନ୍ତି, ସେଟା କିଏ ନା କିଏ ନେଇଥିବ। ଧରା ପଡିବ କି ଧରା ପଡିବ ନାହିଁ? ଆଜି ନହେଲେ କାଲି ଧରା ପଡିବ, 6 ମାସ ପରେ ଧରା ପଡିବ, ନ 2 ଦିନ ପରେ କି ବର୍ଷ। ପାପ କେବେ ଲୁଚି ରହିବ ନାହିଁ, ଆଜି ନହେଲେ କାଲି ସେ ପାପ ପ୍ରକାଶ ପାଇବାଟା ପାଇବ ଏକା। ସେଟା ଏ ଆଖନ ଭାବୁଥିଲା ମୁଇଁ ଲୁଚେଇଛି, କେ ଏଟା ଖୋଜି ପାରିବେ ନାହିଁ, କେ ଜାଣିପାରିବେ ନାହିଁ। ପ୍ରିୟମାନେ, ପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଯୋଉ ବିଷୟ ଆମେ ଲୁଚେଇ ଦେବୁ ସେ ଧରା ପଡିଯିବ, ଆଜି ନହେଲେ କାଲି ଧରା ପଡିବ। ପ୍ରଭୁ ଦେଖିବାଟା ଦେଖିବେ, ତା ଲୁଚେଇକିନା ରଖାଯାଇ ପାରିବ ନାହିଁ। ଯେତେ ପ୍ରକାର ଭାବରେ ଲୁଚେଇଥିଲେ ଆଜି ନହେଲେ କାଲି ସାମ୍ନାକୁ ଆସିବ, ସେତେବେଳେ ଧରା ପାରିବ ନାହିଁ। ଏବେ ଏଇ ସମୟରେ ନିଜ ପାପକୁ ସ୍ୱୀକାର କରି ଛାଡ଼ିଲେ ଦୟା ପାଇବ। ଏ ଆଖନ ଭାବୁଥିଲା କେହି ତାକୁ ଦେଖିପାରିବେ ନାହିଁ, ମୁଁ ଏତେ ଚାଲାକ, ଏତେ ଭୟଙ୍କର ଲୋକ ଅଛନ୍ତି। ମାତ୍ର ଏଠି କଣ ହେଇଛି ଦେଖନ୍ତୁ, ଏ ଆଖନ ଯୋଉ ଲୁଚେଇକିନା ରଖିଥିଲା, ସେ ଲୁଚେଇକିନା ରଖିକିନା ଥାଉଣୁ ଇସ୍ରାଏଲ ଲୋକମାନେ ଯୁଦ୍ଧକୁ ଗଲେ। ଅୟ ବୋଲି ଗୋଟେ ନଗର ଥିଲା, ଯୁଦ୍ଧକୁ ଯାଉ ଯାଉ ସମସ୍ତଙ୍କୁ କୁଟକୁଟା କରି ମାରିଲେ, ସମସ୍ତେ ହାରିକିନା ପଳାଇ ଆସିଲେ। ହାରିକିନା ପଳାଇ ଆସିବାରୁ ଯିହୋଶୂୟ ମୁହଁ ମାଡ଼ିକିନା ପଡିଛି, ପଡିକିନା କହୁଛି ଆମେ ହାରିଗଲୁ। ପଢନ୍ତୁ 17 ପଦରେ, 10 ପଦକୁ ପଢ, 7:10। ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଉଠ, ଏ କଣ, ତୁମେ କାହିଁକି ଅଧୋମୁଖ ହୋଇ ପଡ଼ିଅଛ? କାହିଁକି ତୁମେ ଅଧୋମୁଖ ହୋଇ ପଡ଼ିଛ? ହାରିଗଲ ବୋଲି ଅଧୋମୁଖ ହୋଇ ପଡ଼ିଛ, କାହିଁକି ପଡ଼ିଛ? ଦେଖ କଣ ପାଇଁ ହାରିଲ? ଲେଖାଯାଉଛି ଇସ୍ରାଏଲ ପାପ କରିଅଛନ୍ତି। ଜଣେ ପାପ କରିଛି, ମାତ୍ର ଇସ୍ରାଏଲ ପାପ କରିଅଛି। ତାପରେ କଣ କରିଛି? ମଧ୍ୟ ଆମ୍ଭେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ ତାହା ସେମାନେ ଲଙ୍ଘନ କରିଅଛନ୍ତି। ମଧ୍ୟ ସେମାନେ ବର୍ଜିତ ବସ୍ତୁରୁ କିଛି ନେଇ ଅଛନ୍ତି, ମଧ୍ୟ ଚୋରି କରିଅଛନ୍ତି, ମଧ୍ୟ ପ୍ରବଞ୍ଚନା କରିଅଛନ୍ତି, ଆଉ ମଧ୍ୟ ଆପଣମାନଙ୍କ ସାମଗ୍ରୀ ମଧ୍ୟରେ ତାହା ରଖିଅଛନ୍ତି। ଫାଷ୍ଟରେ ଆଜ୍ଞା ଲଙ୍ଘନ କଲେ, ତା ପଛେ ଚୋରି କଲେ, ଚୋରି କରିଦେଲେ। ଚୋରି କଲା ପରେ କଣ କହୁଛନ୍ତି? ପ୍ରବଞ୍ଚନା। ପ୍ରବଞ୍ଚନା ମାନେ କଣଟା? ଠକୁଛନ୍ତି, ଆମେ କେହି କିଛି ଆମେ କରିନାହୁଁ। ଏଇଟା ମୁଁ ଆପଣମାନେ କାହିଁକି କହୁଛି, କାରଣ ଯେ ଆପଣା ଅଧର୍ମକୁ ଲୁଚେଇ ଦିଏ ସେ କଣ ପାଇବ ନାହିଁ? ମଙ୍ଗଳ ପାଇବ। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ମଙ୍ଗଳ କାହିଁକି ଅଟକିକିନା ଅଛି? କାରଣ ସେମାନେ ଅଧର୍ମକୁ ଲୁଚେଇଛନ୍ତି। ଦିନେ କଣ ହେଲା, ମୋର ଗୋଟେ ମୋବାଇଲ ଷ୍ଟାଣ୍ଡଟା, ସେଠି ମୁଁ ଜୁମ୍ ଜଏନ୍ କରୁଥିଲି, ରେକର୍ଡିଂ କରୁଥିଲି। 2-3 ଦିନ ହେଲା ମୋର ଦୁଶୁ ନାହିଁ। ମୁଁ ଭାବିଲି, କୋଉ ଡୁମା ଡାଇନି ଆଇଲା, ଏଟା ନେଇଯାଉଛି। ହଁ, ଘରେ ଜିନିଷ ହଜଲା, ଦୁଶୁ ନାହିଁ ସେ ମୋବାଇଲ ଷ୍ଟାଣ୍ଡଟା। ପୁଅକୁ ପଚାରିଲି, ଝିଅକୁ ପଚାରିଲି, ସବୁ ପଚାରିଲି। ଆମେ ଜାଣିନୁ, ଆମେ ଜାଣିନୁ ବୋଲି କହୁଛନ୍ତି। ଏମିତି ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡ ଧରି ପଳେଇ ଆସିଲୁ। ତା ପଛେ ଘର ଟିକେ ସଫା କରିବା ବୋଲି କଲା ବେଳେ ତାଜା ଉପରେ ଭଙ୍ଗା ଭଙ୍ଗି ପଡିଛି ସେଟା ବାହାର କରାଗଲା। ତା ପଛେ କିଏ ଏଟା ଭାଙ୍ଗିଛି? ତା ପଛେ ଲଟେରୀ ଫୁଟିଲା ପ୍ରକାଶର ନାଁରେ। ହଁ, ଫୁଟିଲା ଆଉ ତାକୁ ମିଶା ଫୁଟିଲା। ଯଦି କହିଦେଇଥାନ୍ତା, ନାଇଁ ବାବା, ଏମିତି କରୁ କରୁ ଏଇଟା ଭାଙ୍ଗି ଗଲା ବୋଲେ ହେଇଥାନ୍ତା। ନାଇଁ, ସେ ଭାବୁଛି ସେ ଭିତରେ ଲୁଚେଇ ରଖିଦେଇଛି, କେ ଜାଣିବେ ନାଇଁ। ଆମେ ଯେତେବେଳେ ଆମ ମା ଆମକୁ ମାରବା ପାଇଁ ଆଇବେ ବୋଲେ ନାଇଁ କି, ଧୀରେ କରି ଖଟତଳ ଭିତରେ ଲୁଚି ଦେବୁ। ଆମ ମା ଆସି କହିବେ, ରେ କବର ଭିତରେ ଗଲେ ଏକା ଲୁଚି ହେବ ବା। ହଁ, ବେଳେ ପିଲାବେଳେ ସ୍କୁଲ ଯାଇନଥିବେ, କୋଉଠି ଯାଇ ଆମେ ଆମେ ଭୋକଟା ଜାଣିପାରିବୁ ନାହିଁ ଆମେ। ପ୍ରିୟମାନେ, ଯାହା ବି ଆମେ କରିକିନା ଲୁଚେଇକିନା ରଖିଛୁ, ଏ ଜାଣବ ନାହିଁ, ମା ଜାଣବ ନାହିଁ, ବାପା ଜାଣବ ନାହିଁ, ଭାଇ ଜାଣବ ନାହିଁ, ଜାଣବେ। ପାଣି ଭିତରେ ଥିବା ଦୁଷ୍ଟତା ବାହାରକୁ ଆଇବାଟା ଆଇବ, କୋଉଟା ଲୁଚିକିନା ରହିବ ନାହିଁ। ଆଜି ନହେଲେ କାଲି ପ୍ରକାଶ ପାଇବାଟା ପାଇବ। ଏ ଆଖାନ ଭାବିଲା ଲୁଚେଇକି ମୁଁ ରଖିଦେଇଛି, କିଏ ଜାଣିପାରିବେ ନାହିଁ। ଆରେ, କିଏ ନ ଜାଣିଲେ ମଧ୍ୟ ପ୍ରଭୁ ଜାଣିବେ। ପରମେଶ୍ୱର ସେଟାକୁ ବହୁତ ଭଲ ଭାବରେ ଜାଣିବେ। ସେଥିପାଇଁ ଆମେ ସେସବୁ ବିଷୟ ଗୁଡ଼ିକକୁ ଆମେ ଜାଣିବାକୁ ପଡିବ। ଗୋଟେ ପଦକୁ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଯଦି ଆମେ ପଢିବା, ମୋ ସହିତ ଆପଣମାନେ ପଢିବେ, ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ। 14 ପଦ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କର ଚକ୍ଷୁ, ପ୍ରଭୁଙ୍କର ଚକ୍ଷୁ କେମିତି? ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ମାନେ ତାଙ୍କ ଆଖିରୁ କିଛି ଲୁଚିବ ନାହିଁ। ସେ ସବୁ ବିଷୟକୁ ଦେଖନ୍ତି। ଦିନ ଆଉ ରାତି ତାଙ୍କର ପାଇଁ ସମାନ। ଯଦି ଆମେ ଲୁଚେଇଛୁ, ମୁଁ ଗୋଟେ ମୋର ୟୁଟ୍ୟୁବରେ ଗୋଟେ ମେସେଜ ରହିଛି, ପାପ ଲୁଚେଇବାର ସହଜ ଉପାୟ। ତୀର୍ଥ ଗଲେ ପାପ ଲୁଚିବ ନାହିଁ। ଏବେ କେତେ ଜଣ ଅଛନ୍ତି ଭୁଲ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଭୁଲ କାମ କରିକିନା ସେମାନେ ଭାବୁଛନ୍ତି କାହାକୁ ଟିକେ ଦାନ କରିଦେବୁ, ଦକ୍ଷିଣା ଟିକେ ଦେଇଦେବୁ ବୋଲି କହିଲେ ଆମ ପାପ ଲୁଚିବ ନାହିଁ। ଅନେକ ଲୋକ ଅଛନ୍ତି ଭୁଲ କାମ ଗୁଡିକ କରୁଛନ୍ତି। ସେମିତି ନାହିଁ। ପାପ ଲୁଚିବାର ଅଛି ବୋଲେ ସ୍ୱୀକାର କରିବାର ଅଛି। ମୁଁ ଏ ପାପ କରିଛି, ସ୍ୱୀକାର କରିବାର ଅଛି, ଛାଡିବାକୁ ପଡିବ ଆମକୁ। ମାତ୍ର ଆମର ପରମେଶ୍ୱରଙ୍କ ଠାରୁ କିଛି ଲୁଚେଇ ହେବ ନାହିଁ। ପ୍ରଭୁ ଆମକୁ ସେ କହୁଅଛନ୍ତି। ଜିରିମିୟ ପୁସ୍ତକକୁ ଯିବା। ସେଠି ଜିରିମିୟଙ୍କ ପୁସ୍ତକରେ ମଧ୍ୟ ସେ ଆମମାନଙ୍କୁ କହୁଛନ୍ତି। ଆମର ପରମେଶ୍ୱର ସବୁ ଦେଖନ୍ତି ପ୍ରିୟମାନେ। ସେଥିପାଇଁ ପରମେଶ୍ୱରଙ୍କ ଛାମୁରେ କୌଣସି ବିଷୟକୁ ଆମେ ଲୁକାୟତ ଭାବରେ ରଖିପାରିବା ନାହିଁ। ଗୋଟେ ମିନିଟ, ମୁଁ କାଢିକିନା ଆପଣଙ୍କୁ ଦେଖାଉଛି କେତେ ଅଛି। 29 ରେଫରେନ୍ସ ଲେଖିଥିଲେ ମନେ ରହିବ, ଆଉ ଯଦି ଲେଖିନଥିବୁ ବୋଲେ ହଁ, ପଢିବା ଆମେ 23 ଅଧ୍ୟାୟ 23 ପଦରୁ ପଢିବା। ମନେ ରଖିବେ, 23ର 23ଟା ଆମର ମନେ ରହିବାର ଅଛି। ହଁ। ସଦାପ୍ରଭୁ କହନ୍ତି। ହଁ, କି ପ୍ରଭୁ? ଆମର ଜଣେ ପ୍ଲମ୍ବର ଥିଲେ, ତାଙ୍କ ନାଁ ହେଲା ସଦା। ଆମର ସେ ଅନର କହିବେ, ସଦା ତୁମର ସବୁ କାମ ଅଧା ବୋଲି କହିବେ। ଯୋଉ କାମ ଧରିଲେ ଅଧା ଅଧା କରିକିନା ଯିବ। ସଦା ମାନେ ତୋର ଅଧା। ଏଠି ଲେଖା ଯାଉଛି ସଦା ମାନେ ଅଧା ନାହିଁ, ସଦା ମାନେ ସବୁବେଳେ। ଆମର ପ୍ରଭୁ ବେଳେ ବେଳେ ପ୍ରଭୁ ନାହାନ୍ତି। ଗଣେଶ ପୂଜା ବେଳେ ଏକା ପ୍ରଭୁ କି ସେ? ଗଣେଶ ପୂଜା ଆସିଲେ ଏକା ତାକୁ ପ୍ରଭୁ ବୋଲି ମାନିବେ, ତା ପଛେ ନାଇଁ। ସରସ୍ୱତୀ ପୂଜା ଆଇଲେ, ଏଇଟା ଆଇଲେ, ସେଟା ଆଇଲେ ଏକା ମାନିବେ। ମାତ୍ର ଆମର ପ୍ରଭୁ ସେମିତି ପ୍ରଭୁ ନାହାନ୍ତି। ଆମର ପ୍ରଭୁ ସବୁବେଳେ ପ୍ରଭୁ। ହାଲେଲୁୟା। ସେ ସବୁ ସମୟରେ ପରମେଶ୍ୱର ସେ ଅଟନ୍ତି। ଆମର ଦୁଃଖ ସମୟରେ, ସୁଖ ସମୟରେ ସବୁବେଳେ ସେ ପ୍ରଭୁ। ସେଥିପାଇଁ କହୁଛନ୍ତି, ଏଟା କୋଉ ପ୍ରଭୁ କହୁଛନ୍ତି ସେଟା ଜାଣିବାର ଅଛି। ସଦା ପ୍ରଭୁ, ଯେ କି ସବୁବେଳେ ପ୍ରଭୁ, ସେ ପ୍ରଭୁ କହନ୍ତି। କଣ କହନ୍ତି? ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁଁ? ହଁ, କେତେ ଜଣ ଭାବୁଛନ୍ତି ପାଖରେ ଥିଲେ ଏକା ମା ବାପା ପରି ଜାଣିପାରିବେ, ଦୂରରେ ଥିଲେ ଜାଣିପାରିବେ। ଅଛନ୍ତି ଝିଅମାନଙ୍କୁ ଆପଣମାନେ ଦେଖିବେ, ଆଜିକାଲି କଲେଜ ୟୁନିଫର୍ମ ଅଛି, ଯୋଉ ବ୍ୟାଗ ଧରି ଯାଉଛନ୍ତି, ବ୍ୟାଗ ଭିତରେ କଣ ଥିବ ଜାଣିଛନ୍ତି ତ? ଆଉ ଗୋଟେ ଅଲଗା ୟୁନିଫର୍ମ ଥିବ, ଘରେ ପିନ୍ଧିବା ଡ୍ରେସ ଥିବ। କଲେଜ ଯାଉଛି ବୋଲି କୋଉ ବାଟରେ ହେଲେ କଲେଜ ଡ୍ରେସ କୁ ଚେଞ୍ଜ କରିଦେଇକିନା ସେ ଡ୍ରେସ ପିନ୍ଧି ସେ ବାପଡା ସାଙ୍ଗେ କୋଉଠି ଲେଟ୍ରିନ୍ ସଫା କରି ଗଲା ପରି ମୁହଁରେ କପଡା ଗୁଡେଇ ଦେଇ ସାଥୀ ଯିବା ଚାଲ ଗୋ ବୋଲି ସେମାନେ ଇଆଡେ ସିଆଡେ ବୁଲୁଥିବେ। ଆହୁରି ଭାବୁଥିବେ କେ ଜାଣି ପାରୁନାହାନ୍ତି। ଆହୁରି ଛାଡିଦେଲା ପରେ ସେ ପିଲା ଫୋନ କରି ପଚାରିବେ, ତୁମର ଘରେ ଜାଣିଲେ କି? କେ ଜାଣି ନାହାନ୍ତି, କେ ଜାଣି ନାହାନ୍ତି। ତୁ କୋଉଠି କୋଉଠି ବୁଲୁଛୁ, କାର ସାଙ୍ଗେ ବୁଲୁଛୁ, କିଏ ଜାଣି ନାହାନ୍ତି। ତୋ ପ୍ରସ୍ତାବ ଗୁଡିକ ଭାଙ୍ଗୁଛି କାହିଁକି? ତୋ ଲୋକ ଦେଖୁଛନ୍ତି ତୁ କାହା ସହିତ ବୁଲୁଛୁ, କଣ କରୁ। ଏଇଟା ବେଶୀ ପ୍ରୋବ୍ଲେମ। ଆଜିକାଲିର ସୁନ୍ଦର ଝିଅ ମାନଙ୍କୁ ମିଶା ପ୍ରସ୍ତାବ ଆସୁନାହିଁ। କାହିଁକି? ଚରିତ୍ର ଠିକ ନାହିଁ। ସେମାନେ ଭାବୁଛନ୍ତି ମତେ କିଏ ଦେଖୁନାହାନ୍ତି। ଯୋଉମାନେ ଯାଇକିନା ସେ କଲା ଡ୍ୟାମ ରେ ଯାଇ ବସୁଛନ୍ତି, ତାଙ୍କୁ ଜାଣୁଛନ୍ତି। ବହୁତ ପ୍ରକାର ଜାଗା ଗୁଡିକରେ ଭଲ ଭାବରେ ବସିଥିବେ। ପ୍ରିୟମାନେ, କୋଉଟା ଲୁଚୁ ନାହିଁ, ସବୁ ପ୍ରଭୁ ଭଲ ଭାବରେ ଦେଖୁଛନ୍ତି। ସେ କେବଳ ପାଖରେ ଏକା ପରମେଶ୍ୱର ନୁହନ୍ତି। ସେ କହୁଛନ୍ତି, ଆମେ କଣ ପାଖରେ ଏକା ପରମେଶ୍ୱର? ଆମର ଗାଁ ଦେବତା କି ସେ? ଗାଁ ଭିତରେ ଭୁଲ କଲେ ଏକା ଜାଣିପାରିବେ, ଗାଁ ବାହାର ଭୁଲ ଜାଣିପାରିବେ ନାହିଁ? ହଁ, କି ଛୋଟି ଦେବତା ଭାବିଲ କି? ହଁ ପ୍ରିୟମାନେ, ସେଥିପାଇଁ ମୁଁ ଆପଣ ମାନଙ୍କୁ କହୁଛି, ଆମର ପରମେଶ୍ୱର ସେ କଣ କରନ୍ତି? 24 ପଦ। ସଦାପ୍ରଭୁ କହନ୍ତି, ସଦା ପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ନ ପାରିବୁ, ପାରୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣଙ୍କୁ ଲୁଚାଇ ନାଇଁ ପାରେ? ନାଇଁ, କୁହ କୋଉ ସ୍ଥାନ, କୋଉ ସ୍ଥାନରେ ଲୁଚେଇ ଦବ? ଆମର ଭାରତର ଡାବୁ ଖାଇ ଦେଇକିନା ଏ ଲୋକମାନେ କୋଉଠି ଯାଇ ଲୁଚିଛନ୍ତି? ମାଲେସିଆରେ ଯାଇକି ଲୁଚିଛନ୍ତି। ଏମାନେ ଆମର କୋଟି କୋଟି ଟଙ୍କା ଖାଇଦେଇ ମାଲେସିଆରେ ଲୁଚିଛନ୍ତି। ଆମର ପୋଲିସ କାହାକୁ ଧରୁଛି? ତୋର ହେଲମେଟ କୁଆଡେ ଗଲା ରେ? ଆରେ ମୋର ହେଲମେଟ ଛାଡେ, ସେ ଡାବୁ ଖାଇ ଯାଇ କୋଟି ତାକୁ ଧରୁନନ୍ତି। ତୁମର ଲାଇସେନ୍ସ ଅଛି, ହୁଁ? ତୁମର କଣଟା ସେ କହିବେ, ପଲ୍ୟୁସନ ସାର୍ଟିଫିକେଟ ଅଛି, ସେଟା ଦେଖୁଛନ୍ତି। ତୋ ହେଡଲାଇଟ କାହିଁକି ଜଳୁନି? ଏ ତୋର ହେଡଲାଇଟ ଜଳୁନି, ଧରିଥିଲେ ତୁ ସିଆଡେ ଧରିଥାନ୍ତୁ। ଏଡେ ବଡ ବଡ ଚୋରକୁ ଛାଡି ଦେଇକିନା ଆମର ହେଲମେଟ ପଛରେ ଲାଗିଛନ୍ତି। ହୁଁ? ଆମକୁ କି ଜଣା, ଗରମକୁ ଆମେ ହେଲମେଟ ଭିତରେ ପିନ୍ଧୁନୁ। ଆମର ପିଲାମାନେ ଏମିତି ହେୟାର ଷ୍ଟାଇଲ କରିଥିବେ, ହେଲମେଟ ପଶୁନି ନାହିଁ ଭିତରେ, କଣ କହିହବ ସେଇଟା? ଏଇଟା ମୁଁ ଆପଣ ଯୋଉ ଚୋର ମାନଙ୍କୁ ଧରବା, ମୁଇଁ ଦିନେ ଆସୁଛି, ଟାଇମ ହେଇଯାଉଛି ସମାନ, ସେ କୋଉଠି ସେ ମାଳିଗୁଡା ପାଖରେ ଅଟକେଇ ଦେଲେ ମତେ। ମୁଁ ତ ହୁଡତେ ହୁଡୁଛି, ଆହୁରି ପଇସା ଖାଇ ଯିବା ଲୋକକୁ ଧରୁନ, ବିଦେଶରେ ଅଛି, ମୋର ହେଲମେଟ ଚେକ୍ କରୁଛ ବା? ସବୁ ଅଛି, ଡେରିରେ କହିଦେବି, ହେଲମେଟ ବି ପିନ୍ଧିଛି, ଲାଇସେନ୍ସ ବି ଅଛି, ସବୁ ଯାକ ମୋର ଅଛି ନା। ଆହୁରି ନଥିଲେ ସିନା ସେ ଥେପା ହେଇକା ଜଗିଥିବା ହବ, ମୋର ତ ସବୁ ଅଛି। ଆମର ସବୁ ଯାହା ଯାହାର ଲାଇସେନ୍ସ ନାହିଁ, ସାଙ୍ଗେ ସାଙ୍ଗେ ଯାଇକିନା କର। ଆଉ ଏଠି ଭାଇ ମତେ ଧରିଦେଲେ ବୋଲେ ଆମେ ଛଡେଇବାକୁ ଆସିପାରିବୁ ନାହିଁ। ହଁ, ସେଥିପାଇଁ ଆମେ ସବୁ ଜାଗା ଚଲାଉଛୁ, ଆମର ଲାଇସେନ୍ସ ଥିବାର ଅଛି, ଆଉ ସେ ଧରିବେ। ମାନେ ଆପଣ ମାନେ କହୁଛି, ଆମର ପରମେଶ୍ୱର ଠାରୁ କୋଉଠି ଲୁଚି ପାରିବା? ଆମର ଦେଶର ଲୋକମାନେ ସିନା ଭାବୁଛନ୍ତି ଏଠି ପାପ କରିବୁ ସେଠି ଲୁଚି ଦେବୁ, ଏଠି ଡାବୁ ଖାଇବୁ ସେଠି ଲୁଚି ଦେବୁ। କି ପ୍ରକାର ଅବସ୍ଥା ଗୁଡିକ! ଆମର ପଇସା ଖାଇକିନା ବିଦେଶରେ ଯାଇକିନା ଲୋକମାନେ ଲୁଚିକିନା ଅଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, କୋଉଠି ଲୁଚେଇବ? କହୁଛନ୍ତି କଣ? ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚେଇ ପାରେ? କଣ କହୁଛନ୍ତି? ସଦା ଆପଣ ସଦାପ୍ରଭୁ କହନ୍ତି, ସଦା ପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ହଁ, ଏଟା ପଢିଥିଲେ ଏ ଗୋବର ମୁଣ୍ଡା ମାନେ ଆମକୁ କହିନଥାନ୍ତେ ଆମର ଯୀଶୁକୁ ବିଦେଶୀ ଭଗବାନ ବୋଲି। ତୁମର ଭଗବାନ ସିନା ବାଉଣ୍ଡ୍ରି ଅଛି,। ଆମର ଭଗବାନର ବାଉଣ୍ଡ୍ରି ନାହିଁ, ସେ ବାଉଣ୍ଡ୍ରି ବାହାରର ପରମେଶ୍ୱର ଅଟନ୍ତି। ହାଲେଲୁୟା। ତାଙ୍କର କୌଣସି ବାଉଣ୍ଡ୍ରି ନାହିଁ। ଏଇଟା ଇସ୍ରାଏଲ ଦେଶର, ଆମେରିକା ଦେଶର ନାହିଁ। ଆମର ପରମେଶ୍ୱର ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପୀ ପରମେଶ୍ୱର, ଚାରିଆଡେ ରହିବା ପରମେଶ୍ୱର, କୋଉ ଗୋଟେ ସ୍ଥାନରେ ଥିବା ପରମେଶ୍ୱର ନୁହନ୍ତି। ଏଠି ଆମେ ପ୍ରାର୍ଥନା କରୁଛୁ, ଏଠି ଅଛନ୍ତି କି ନାହିଁ? ଟାଉନରେ ପ୍ରାର୍ଥନା କଲେ ଟାଉନରେ ଅଛନ୍ତି କି ନାହିଁ? ଓଡିଶା ବାହାରେ ଅଛନ୍ତି କି ନାହିଁ? ସବୁ ସ୍ଥାନରେ ଅଛନ୍ତି, କୋଉ ସ୍ଥାନରେ ନାହିଁ ବୋଲି ନାହିଁ। ଏଠି ଆମେ କି ପ୍ରାର୍ଥନା କରୁ? କୋଉ ଭାଷାରେ ପ୍ରାର୍ଥନା କରୁଛୁ? ଆମର ଭାଷାରେ। ଆନ୍ଧ୍ରାରେ, ମହାରାଷ୍ଟ୍ରରେ ସେ କେବେ କହୁଛନ୍ତି କି ମତେ ତେଲୁଗୁ ଜଣା ନାହିଁ, ମୁଁ ତେଲୁଗୁରେ ପ୍ରାର୍ଥନା କଲେ ବୁଝିପାରିବି ନାହିଁ, ମତେ ଟିକେ ଇଂଲିଶରେ ପ୍ରାର୍ଥନା କର? ଏମିତି କି? ଆମର ପ୍ରଭୁ ସବୁ ଭାଷା ବୁଝନ୍ତି। ହାଲେଲୁୟା। କାହିଁକି? ସେ ସବୁ ଭାଷାର ସୃଷ୍ଟିକର୍ତ୍ତା। ସେ ଯେକୌଣସି ଭାଷାରେ ପ୍ରାର୍ଥନା କଲେ ମଧ୍ୟ ହେବ। ଆଜି ବାଇବଲ କେତେଟା ଭାଷାରେ ଛପା ହେଇଛି? ପ୍ରାୟ ସବୁ ଭାଷାରେ ଛପା ହେଇଛି, ସମସ୍ତେ ପଢୁଛନ୍ତି। ତେବେ ଆମର ପରମେଶ୍ୱର ଠାରୁ ଲୁଚି ହେବ ନାହିଁ। ସେ ସେମିତି ଆଖନ ଭାବୁଥିଲା, ଯିହୋଶୂୟ ଦେଖିଲା ବେଳେ ଯିହୋଶୂୟ ଲୁଚେଇ ଦଉ, ପାଷ୍ଟରକୁ ଲୁଚେଇ ହେବ, ମା ବାପାକୁ ଲୁଚେଇ ହେବ। କେମିତି ମା ବାପା ଶୋଇଥିଲା ବେଳେ ମଧ୍ୟ ପିଲାମାନେ ଭୁଲ କାମ କରୁଛନ୍ତି, ସ୍ତ୍ରୀ ଶୋଇଥିଲା ବେଳେ ସ୍ୱାମୀ ଭୁଲ କାମ କରୁଛି। ପ୍ରିୟମାନେ, ମାତ୍ର ପ୍ରଭୁଙ୍କ ଠାରୁ କିଛି ଲୁଚେଇ ହେବ ନାହିଁ। ସେ ଲୁଚେଇବା କଥା ନୁହେଁ। ମୁଁ ଆପଣମାନଙ୍କୁ କହୁଛି, କିଛି ଲୁଚେଇବେ ନାହିଁ। ଯେତେ ବଡ ଭୁଲ ହେଲେ ପ୍ରଭୁଙ୍କ ପାଖକୁ ଯିବେ, ଯାଇକିନା ପ୍ରଭୁଙ୍କୁ ସିଧା ସିଧା କହିବେ, ମୋର ହେଇଗଲା ଭୁଲ, ମୁଁ ଏମିତି କରିଦେଲି ବୋଲେ ସେ ଦୟା ପାଇବ, ବୋଲେ ତାକୁ କ୍ଷମା ମିଳିବ। ଯେ ଲୁଚେଇକିନା ଥିବ, କୁହନ୍ତୁ ଏ ଭିତରେ ଗୋଟେ ଟ୍ୟୁମର ହେଇଥିବ, ଲୁଚେଇକିନା ରଖିଥିବ, କଣ ହେବ? ବଢି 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 ଲାଷ୍ଟକୁ କ୍ୟାନ୍ସର ହେଇଯିବ। ତା ପଛେ ପଟ ସାପା ହେଇଯାଇ ହେବ। ଲୁଚେଇବା କଥା ନୁହେଁ, ଯେକୌଣସି ବିଷୟକୁ ଲୁଚେଇବା କଥା ନୁହେଁ। ଆଖନ ଲୁଚେଇଲା, ଲୁଚେଇଲା ପରେ କଣ ହଉଛି? ଯିହୋଶୂୟ ପୁସ୍ତକ ଟିକେ ଶୁଣନ୍ତୁ କି ପ୍ରକାର ଅବସ୍ଥା। ଲୋଭ କଲା, ଲୁଚେଇଲା। ସେତେବେଳେ ଏମାନେ କଣ କରୁଛନ୍ତି? ସବୁକୁ ଡାକିଲେ। 13 ପଦରୁ ପଢିବା। ଉଠ, ଲୋକମାନଙ୍କୁ ପବିତ୍ର କର ଆଉ କୁହ, ତୁମ୍ଭେମାନେ କାଲି ପାଇଁ ଆପଣା ଆପଣଙ୍କୁ ପବିତ୍ର କର, କର, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ହେ ଇସ୍ରାଏଲ, ତୁମ ମଧ୍ୟରେ ବର୍ଜିତ ବସ୍ତୁ ଅଛି, ଆପଣା ମଧ୍ୟରୁ ସେହି ବର୍ଜିତ ବସ୍ତୁ ଦୂର କରିବା ଯାଏ ତୁମେ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। କାହିଁକି ଶତ୍ରୁ ସମ୍ମୁଖରେ ଠିଆ ହେଇପାରୁନ? ଶତ୍ରୁକୁ ଦେଖିଲେ ଡରୁଛନ୍ତି କାହିଁକି? ସାଧାରଣ ଲୋକମାନେ ପରାଜୟ କାହିଁକି କରିଦଉଛନ୍ତି? କାହିଁକି? ଭିତରେ ଯୋଉଟା ପ୍ରଭୁ ମନା କରିଛନ୍ତି ସେ ବିଷୟକୁ ଭର୍ତ୍ତି କରି ରଖିଛନ୍ତି। ଯେତେ ଯାଏ ସେ ବିଷୟକୁ ଭର୍ତ୍ତି କରି ରଖା ହେଇଥିବ, ସେତେବେଳେ ଶତ୍ରୁ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ସେଥିପାଇଁ କହିଲେ ବାହାର କର, ବାହାର କର। ସେ ଲୁଚେଇକି ରଖିଦେଇଛି, କାହା ପାଖରେ ଅଛି କାହାକୁ ଜଣା ନାହିଁ। ସେ ଭାବୁଛି ମତେ କିଏ ଜାଣିପାରିବ ନାହିଁ। ଖୋଜୁ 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 କଣ ହେଲା? ବାହାରିଲା। 18 ପଦଟି ପଢିବା, ସ୍ପିଡ ଯାଉଛି ମୁଁ। ହଁ। ତହୁଁ ସେ ତାହାର ପରିବାରର ଏକ ଏକ ପୁରୁଷ ନିକଟକୁ ଅଣାନ୍ତେ, ଅଣାଯାଆନ୍ତେ। ଯିହୁଦା ବଂଶୀୟ ସେରହର ପ୍ରପୌତ୍ର, ସବ୍ଦିର ପୌତ୍ର, କର୍ମୀର ପୁତ୍ର ଆଖନ ନିର୍ଣ୍ଣିତ ହେଲା। ନିର୍ଣ୍ଣିତ ହେଲା। ଆସିଲା ଲାଇନ। ଆରେ ଏବେ ହଁ, ଆଖନ ଧରା। ସେ ଭାବୁଥିଲା ମତେ କିଏ ଏତେ ଲୋକ ଗହଳି ଭିତରେ ମତେ କିଏ ଧରି ପାରିବ, ମୋର ପରି ବୁଦ୍ଧିମାନ ଚାଲାକ ଲୋକ କିଏ ଅଛି କି ବୋଲି ଆଣିଦେଇ ସେ କଣ କରିଦେଇଛି? ଲୁଚେଇକି ରଖିଦେଇଛି। ସୁନା ମୁଣ୍ଡା ଧରିଲେ। ଧରିଲା ପରେ କଣ କହୁଛନ୍ତି? ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ, ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମେ କଣ କରିଅଛ ମତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ଧରା ପଡିଲା। ଆଗରୁ ଯଦି ଏମିତି ଗଣିଲା ବେଳେ କହେ ମୋର ଭୁଲ ହେଇଗଲା, ମୁଁ ଲୋଭ କରିଦେଲି, ମୁଁ ଏ ସୁନାକୁ ଫେରେଇ ଦଉଛି, ନେଇକି ଦେଖନ୍ତୁ ଚପଲ ଚୋରି କାର ନେଇଥିବେ, କାର ଡ୍ରେସ ନେଇଯାଇଥିବେ, ଏମିତି ଯେ କ୍ଲିପ ମିଶା ଚୋରି କାଁ ନେଇଯାଉଛି। କାହା ଘରକୁ ଯାଇଥିବେ, ଦେଖିବେ ଭଲ କ୍ଲିପ ଅଛି, ସେଠି ଫୁଲ ମିଶା ଗୋଟେ ଅଛି, ଧୀରେ କାଟି ପ୍ରେଜ ଦ ଲର୍ଡ, ପ୍ରଭୁ ମତେ ଯୋଗାଇଛନ୍ତି ବୋଲେ ଏ କ୍ଲିପ ମିଶା ଚୋରେଇବ କି? କେତେବେଳେ କେତେବେଳେ କାର ଘରକୁ ଗଲେ ଛୁଞ୍ଚି ଡବା ମାନେ ଥାଉଛି କି ନାଇଁ, ସେଇଟା ଚୁରେଇ ପକେଟରେ ପସେଇ ଭୁସା ଭୁସି। କଣ କରବ? ହଁ ପ୍ରିୟମାନେ, କି ଅସୁବିଧା ଏଇଟା ଯାକ। ଲୋକମାନଙ୍କର ସେଇ ପ୍ରକାର ଲୋଭ ଗୁଡିକ ରହିଛି। ଦେଖୁ ଦେଖୁ ବହୁତ ପସନ୍ଦ ଲାଗି ଯାଉଛି ଲୋକମାନଙ୍କୁ। ଏଇଟା କହିବାର ଅଛି, ଆମର ପୁଅ ଝିଅ ମାନେ ସ୍କୁଲରୁ ଆଇଲେ ତାଙ୍କର ବ୍ୟାଗ ମିହା ଚେକ୍ କରିବାର ଅଛି। ଯଦି ବ୍ୟାଗ ଚେକ୍ କରାଯିବ କହିଲେ, ଏ ପେନସିଲ କାର୍ଡଟାରେ, ପେନସିଲ କାର୍ଡଟା ଏଇଟା ନାଇଁ, ସେ ସାଙ୍ଗଟା ମୁଇଁ ଧରି ଆସିଛି, ଫେରା ଏଇଟା। ଆମେ ପ୍ରଭୁଙ୍କ ଲୋକ, ଏ ଚୋରବା କାମ ଆମର ନାହିଁ, ଫେରାଇ ଦେ। ଯଦି ଆମେ କହିବୁ, "ପ୍ରେଜ ଦ ଲର୍ଡ, ବଢିଆ ଅଛି, କାଲିକି ଆଉ ଗୋଟେ ତୋର ଭଉଣୀ ପାଇଁ ମିଶା ଆଣ" ବୋଲେ କଣ ହେବ ଅବସ୍ଥା? ପ୍ରିୟମାନେ, ଆମେ ସେ ସବୁକୁ ଆମେ ଜାଣିବାର ଅଛି। ଆମେ ଆଖନ ଆଗରୁ ସ୍ୱୀକାର କରିବାର ଥିଲା, ମାତ୍ର ସେ ଧରା ପଡିଗଲା। ଧରା ପଡିଲା ପରେ ସେ କଣ କରୁଛି ଦେଖନ୍ତୁ। ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲା, କହିଲା, ସତ୍ୟ, ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି। କରିଅଛି। ତାପରେ ମୁଁ କଣ କରିଛି? ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର। ହଁ, ଦେଖ କଣ ବାବିଲୀୟ ବସ୍ତ୍ର, ଚିକଚାକ୍ କରୁଥିବା ଗୋଟେ ଡ୍ରେସ। ଟିକେ ଧ୍ୟାନ ଦେବା ଆମେ। କାର ଡ୍ରେସ ଆଣି ଫେରେଇନୁ ତ? ବେଳେ ବେଳେ କାର ଚୁନି ଆଣିଥିବୁ, ଫେରେଇ ନଥିବୁ। କାର ଷ୍ଟଲ ଆଣିକୁ ଫେରେଇଥିବୁ, ଫେରେଇ ନଥିବୁ। ମୁଇଁ ଯେତେବେଳେ ପ୍ରଭୁଙ୍କୁ ପାଇନଥିଲି, ଦିନେ ମୁଁ ଭବାନୀପାଟଣା ଯାଇଥିଲି ଆଉ ଜୁଇଙ୍କ ସହିତ। ଆଉ ମୁଁ ଗାଧେଇଲା ପରେ ଲୁଙ୍ଗି ଏକା ଦେବେ, ଲୁଙ୍ଗି ପିନ୍ଧି ରହୁଥିଲି। ହେଲେ ମୁଁ ସେ ଲୁଙ୍ଗି ଆମ ଜୁଇଙ୍କର ଭାବି ଦେଇକିନା ଫୋଲ୍ଡ ଫାଲ୍ଡ କରି ଧରି ପଳେଇ ଆସିଛି। ଏବେ ଯାଏ ମତେ କଷ୍ଟ ଲାଗୁଛି। ଭବାନୀପାଟଣା ଗଲେ କାହାକୁ ଲୁଙ୍ଗି ହେଲେ ଗୋଟେ ଦେବି ବୋଲି ମୁଇଁ ଭାବୁ। ଏବେ ଯାଏ ମୋର ମନ ଭିତରେ ଅଛି, ମୁଁ ଯେ ଭବାନୀପାଟଣାରୁ ଲୁଙ୍ଗି ଗୋଟେ ଚୋରି ଆଣିଛି ବୋଲି। ହଁ, ଏବେ ଯାଏ। ମୁଁ ସେତେବେଳେ ପ୍ରଭୁଙ୍କୁ ପାଇନଥିଲି। ସେତେବେଳେ ମତେ 16 କି 17 ବର୍ଷ ବୟସ ହେଇଥିବ। ଏବେ ମତେ 30 ବର୍ଷ ଅଧିକ ହେଇଗଲାଣି, ହେଲେ ମଧ୍ୟ ମନ ଭିତରେ ଅଛି ଲୁଙ୍ଗି ଚୋର, ଲୁଙ୍ଗି ଚୋର, ଲୁଙ୍ଗି ଡ୍ୟାନ୍ସ ନାହିଁ ହେଲା। ଏହି ପ୍ରକାର ମନେ ପକାଇବା କଥା। କଣ ହେଇଗଲା ଗୋଟେ ଲୁଙ୍ଗି? ଯାଉ ଯାଉ ପଚାରିବେ, "ତୁ କି ପାଇରେ ନରକ ଆଇଲୁ?" ବୋଲେ ଲାଷ୍ଟ ଖୋଜିଲା ବେଳେ ଲାଜ ଲାଗୁନି? ଲୁଙ୍ଗି ଚୋରି ନରକ ଆଇଛୁ ବୋଲେ କେମିତି ଅବସ୍ଥା ଲାଗିବ ସେଟା। ସେଥିପାଇଁ ଯେକୌଣସି ବିଷୟ ମଧ୍ୟ କାହାର ଭୁଲୁକ୍ତେ ଉଲୁକ୍ତେ ଯଦି ଆମେ ଧରି ପଳେଇ ଆସିଛୁ। ଦେଖ, ଆମର ମଣ୍ଡଳୀରେ ଚପଲ ଚୋର ହେଉଛି କି? ଯେଡେ ବଡ ମଣ୍ଡଳୀ ହେଉ, କୁ ମଣ୍ଡଳୀରେ ଚପଲ ଲୁଚାଇବା ପାଇଁ କିଏ ନଥିବେ। ଅଲଗା ଜାଗା ମାନଙ୍କରେ ଜରି ପୁଟଲା ବାନ୍ଧି ତାକୁ ସେ ଭିତରେ ଲୁଚେ। କେତେ ଜଣ ତ ପେଟ ଭିତରେ ଜାକିକିନା ଯାଇଥିବେ କିଏ ନେଇଯିବେ ବୋଲି। ଅବସ୍ଥା ପ୍ରିୟମାନେ, କାହିଁକି ନା ଆମେ ଜାଣିଛୁ, ଆମେ ଏଇ ସବୁ ଜାଗାକୁ ଆମେ କରିକିନା ଆଗକୁ ଯାଇ ହେବ ନାହିଁ। ହଁ, ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ରୂପା ଓ 50 ସେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ହଁ, ଲୋଭ କଲି, ଲୋଭ କରିଦେଲି। ଆଉ ସେ କଣ କରିଦେଲି? ସେଟା ନେଲି। ଆଉ ମୁଁ ଭାବୁଥିଲି କଣ, ଏଟାକୁ ମୋ ସ୍ତ୍ରୀକୁ କଣ କରିବି, ରାନୀ ହାର ବନେଇକିନା ଦେବି। ଏ ବାପ୍ତିସ୍ମ ନେଇଛି କି? ଏ ଆଖନ ବାପ୍ତିସ୍ମ ନେଇଛି। ପ୍ରଭୁ ଭୋଜ ଖାଇଛି କି? ଖାଇଛି। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ତ ହେଇଛି, କାରଣ ଏମାନେ ସୁପସାଗରରୁ କୁ ପାର ହେଇକିନା, ବାଟରେ ସବୁ ହେଇକିନା ଏମାନେ କିଣାନ ଦେଶରେ ପ୍ରବେଶ କରିଛନ୍ତି। ବାପ୍ତିସ୍ମ ନେଲା ପରେ ମଧ୍ୟ, ପ୍ରଭୁ ଭୋଜ ଖାଇଲା ପରେ ମଧ୍ୟ, ମଣ୍ଡଳୀ ସହଭାଗିତାରେ ବଢିଲା ପରେ ମଧ୍ୟ କିଛି ନା କିଛି ଭୁଲ କରିହେବ। ଆମର ଧନ ଭାଇଙ୍କର ଭାଇ, ସେ ଆମକୁ ବାଲି ଇଟା ମାନେ ପକେଇ ଦଉଛନ୍ତି। ଦିନେ ପକ ପକ ଲିଷ୍ଟ ଦଉ ଦଉ 500 ଟଙ୍କା ଗୋଟେ ସେ କମେଇକିନା ପକେଇ ଦେଇଛନ୍ତି। ମତେ ମନେ ଅଛି, ଗୋଟେ ମାଟି ଗୋଟେ ମାରିଛନ୍ତି, ତାର 500 ଟଙ୍କା ଦେବାର ଅଛି, ସେ କହିଲେ 6500। ମୁଇଁ ତ କହିବା କଥା 7000 ହଉଛି, ମାତ୍ର 6500। ମୁଁ ତୁନି ରହିଯାଇଥିଲେ ମତେ 500 ଲାଭ ହେଇଥାନ୍ତା। ମାତ୍ର ମୁଁ ତାଙ୍କୁ 7000 ପଠେଇଥିଲି, ତୁମ ମାଟି ଗୋଟେ ଭୁଲି ଯାଇଛି। କେତେ ଚାଲାକ ଶୈତାନ! ମୁଁ ଇଆଡେ 500 ଯଦି କମେଇଦେବି, ମତେ ସିଆଡେ 50,000 ଟଙ୍କା କୋଉଠି ଘାଟା ହେଇଯିବ। ଆମେ କାହାର ପଇସା, ସେ ହିସାବ ଭୁଲ ଦେଇଦେଲା ବୋଲିକିନା କଣ ତାର ପଇସା ଆମେ ନେଇଯିବୁ? ସେ ସିନା ହିସାବ ଭୁଲ ଦେଲା, ପ୍ରଭୁ ଜାଣୁଛନ୍ତି କି ନାଇଁ? ଆମକୁ ଯିଏ ଥିଓଲୋଜି କଲେଜରେ ପଢଉଛନ୍ତି, ସେ ବିଜୟନ ସାର୍। ସେ ବହୁତ ଦିନ ପରେ କେରଳକୁ ଗଲେ। କେରଳରେ ଯାଉ ଯାଉ ସେ ବସରେ ଚଢିଲେ। ବସରେ ଚଢିଲା ପରେ ସେ ବସ୍ ଟିକଟ ହଉଛି 10 ଟଙ୍କା, ଇଏ 100 ଟଙ୍କା ଦେଲେ। ଯେତେବେଳେ 100 ଟଙ୍କା ଦେଲା ପରେ ସେ ବ୍ୟକ୍ତି କଣ କଲେ? 490 ଟଙ୍କା ଫେରେଇଲେ। କେତେ ଫେରେଇବା କଥା? 90 ଟଙ୍କା ଫେରେଇବା କଥା। କେତେ ଫେରେଇଲେ? 490। 490କୁ କଟକଟା ହାତେ ଧରି ଦେଇଛନ୍ତି। ଆଉ ସେ କଣ୍ଡକ୍ଟର ପଇସା ନେଇଗଲେ, ଆଗକୁ ପଳେଇଲେ। ପଳେଇଲା ପରେ ଗୋଟେ ପରେ ଗୋଟେ ବସ୍ ଷ୍ଟପ୍ ଆସିଲା, ଆସିଲା, ଆସିଲା। ସମାନ ଓହ୍ଲେଇଲା ବେଳେ ସେ କଣ୍ଡକ୍ଟରକୁ ଡାକି କହୁଛନ୍ତି, ମୁଁ ତୁମକୁ 100 ଟଙ୍କା ଦେଲି, ଆହୁରି ତୁମେ ମତେ 490 ଟଙ୍କା ଫେରେଇଛ, 400 ଟଙ୍କା ଏକ୍ସଟ୍ରା ଫେରେଇଛ ବୋଲି ଲାଗୁଛି। କହିଲେ, କଣ କହିଲେ? ମୁଁ ଜାଣି ଶୁଣି ଦେଇଛି। କାହିଁକି? ଆଜିକୁ 5 ବର୍ଷ ତଳେ ତୁମେ ଗୋଟେ ଜାଗାରେ ପ୍ରଚାର କରୁଥିଲ, ତୁମର ସେ ପ୍ରଚାର ଶୁଣି ମୁଁ ପରିବର୍ତ୍ତନ ହେଇଛି। ହଁ, ତ ତୁମେ ସେ ସମାନ ଏକା ଅଛ ନା ବଦଳି ଯାଇଛ, ତୁମକୁ ପରୀକ୍ଷା କରିବାକୁ ମୁଁ ଦେଇଛି। ଯଦି ସେଦିନ ନେଇ ଯାଇଥାନ୍ତେ, ସେ ବାପଡ଼ା ଆହୁରି ପରିବର୍ତ୍ତନ ପାଇନଥାନ୍ତେ ସେ। ମାନେ ବେଳେ ବେଳେ ଲୋକମାନେ ଭାବନ୍ତୁ ନାଇଁ, ଭୁଲୁକତେ ଭୁଲୁକତେ ଦେଇଛନ୍ତି, ଆମକୁ ପରୀକ୍ଷା କରିବାକୁ ମିଶା ଦେବେ। ଏ ଲବରାଟା କି ଲବରାଟା ନାହିଁ ବୋଲି ଜାଣିବା ପାଇଁ ଦେବେ। ସେଥିପାଇଁ ଆମେ ପାପକୁ ଆଚ୍ଛାଦନ ଯଦି ଆମେ କରିବା, ଆମେ ଦୟା ପାଇବା ନାହିଁ। ଆଖନ ସେ ଭାବିଲା କୋଉଠି ନେଇକିନା ତାର ଘର ଭିତରେ ଗାତ ଖୋଳିକିନା ଲୁଚେଇ ଦେଇଛି, ମାଟି ଘୁଡେଇ ଦେଇଛି। ତାଙ୍କ ସ୍ତ୍ରୀ ଜାଣି ନାହିଁ, ତା ପୁଅ ଝିଅ ଜାଣିନାହାନ୍ତି, ମାତ୍ର ପ୍ରଭୁ ଜାଣିଛନ୍ତି। ପ୍ରଭୁଙ୍କ ଠାରୁ କିଛି ଲୁଚେଇ ହେବ ନାହିଁ। ଲୁଚେଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଯଦି ମନେକର କଣ ହେଉ ହଉ ନିଜ ସ୍ତ୍ରୀକୁ ଗାଳି କରିଦେଲେ, ସାଙ୍ଗେ ସାଙ୍ଗେ କହିଦେ, ପ୍ରଭୁ, ମୋର ଭୁଲ ହେଇଗଲା, ଦୟାକରି କ୍ଷମା କରିଦିଅ। ହଁ, କାହାକୁ ହଉ ହଉ କାହାକୁ ଗୋଟେ ଗଣ୍ଡଗୋଳରେ କଣ କଲର ଧରାଧରି ହେଇଗଲେ, କହିଦେ, ପ୍ରଭୁ, ମୋର ଭୁଲ ହେଇଗଲା। ଏମିତି ଯାହା ବି ହେଇଗଲେ ଏଇ ପ୍ରକାର ଆମେ କରିଦେବାର ଅଛି। ଦେଖୁ ଦେଖୁ କୋଉଠି ଗୋଟେ ଖରାପ ଭିଡିଓ ଦେଖିଦେଲେ, ପ୍ରଭୁ କହିବେ, ମୋର ଭୁଲ ହେଇଗଲା। ଲୁଚାଲୁଚି କରିବେ ନାହିଁ। ଲୁଚାଲୁଚି କଲେ ଯୋଉ ମଙ୍ଗଳ ଆମର ଆଇବାର ଥିବ, ମଙ୍ଗଳକୁ ପ୍ରଭୁ ଅଟକେଇ ଦେବେ। ଏ ମଙ୍ଗଳ ତ କାହିଁକି ଯାଉନି? କାରଣ ସେ ଲୁଚେଇ ଦେଇଛି ତା ପାପକୁ। ପାପ ଥିବା ଯାଏ ଶତ୍ରୁ ସମ୍ମୁଖରେ ଠିଆ ହେଇ ହେବ ନାହିଁ। ପାପ ଥିବା ଯାଏ ମଙ୍ଗଳ ଆମର ଆସିପାରିବ ନାହିଁ। ସେଥିପାଇଁ ଆମକୁ ପାପକୁ ଲୁଚେଇବା। ମୁଁ କହୁଛି, ଯୌବନ ଅବସ୍ଥାରେ ଆମେ ଅଛୁ, ପୁଅ ଝିଅ ମାନେ, କିଛି ଯଦି ଅସୁବିଧା ହଉଛି, କଣ ଯଦି କିଛି ଖରାପ ବାଟରେ ଯାଉଛ, ଭୁଲରେ ପଡି ଯାଇଛ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଯାଅ, ପ୍ରଭୁଙ୍କ ଦାସଙ୍କ ପାଖକୁ ଯାଅ। ଆପଣ ଲୁଚେଇବେ ବୋଲେ ମାତ୍ର ଆପଣ ଆଗକୁ ବଢି ପାରିବେ, ଆଗକୁ ବଢି ପାରିବେ ନାହିଁ। ସେଥିପାଇଁ ଇଏ କଣ କଲେ? ଲୁଚେଇଲେ। ଲୁଚେଇଲା ପରେ ଧରା ପଡିଲେ। ତା ତମ୍ବୁ ମଧ୍ୟରେ ଭୂମିରୁ ରୂପା ତା ତଳେ ଅଛି। କେତେ ବଢିଆ! ଫାଷ୍ଟ କଣ ରଖିଛନ୍ତି? ଡ୍ରେସ, ତା ତଳେ ରୂପା ସୁନା ଲୁଚେଇ ରଖିଛନ୍ତି। 22 ପଦ। ଏଥିରେ ଯିହୋଶୂୟ ଦୂତ ପଠାନ୍ତେ, ସେମାନେ ତମ୍ବୁକୁ ଦୌଡ଼ି ଗଲେ। ହଁ, ତମ୍ବୁକୁ ଦୌଡ଼ି ଗଲେ। ଆଉ ଦେଖ, ଆଉ ଦେଖ, ତାହା ତାହାର ତମ୍ବୁରେ ପୋତା ଓ ତହିଁ ତଳେ ରୂପା ଅଛି। ହଁ, ସବୁ ଦେଖିଲେ କେମିତି ଲୁଚେଇ। ଦେଖ, ଦୌଡ଼ି ଗଲେ, ଦେଖ, ତାର ତମ୍ବୁରେ ପୋତା ଆଉ ତା ତଳେ ରୂପା ଲୁଚେଇଛି। ସେତେବେଳେ କଣ ହେଲା? ତେବେ ସେମାନେ ତମ୍ବୁ ମଧ୍ୟରୁ ସେସବୁ ନେଇ ଯିହୋଶୂୟଙ୍କର ଓ ଇସ୍ରାଏଲର ସମସ୍ତ ସନ୍ତାନଗଣର ନିକଟକୁ ଆଣିଲେ, ପୁଣି ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଥୋଇଦେଲେ। ଥୋଇଦେଲେ। ହେଲା, ପ୍ରଭୁଙ୍କ ସାମ୍ନାରେ ନେଇକି ଥୋଇଦେଲେ। ପ୍ରଭୁ, ଚୋର ଧରା ପଡିଗଲା। ଚୋର ଧରା ପଡିଯିବ। ଆମର ଏ ଜେଲକୁ ନ ଗଲେ ଏଠି ଜାଣିପାରିବେ ନାହିଁ, ମାତ୍ର ସେ ଜେଲଟାରେ କେବେ ମଧ୍ୟ କିଏ ଲୁଚି ପାରିବେ, କେହି ମଧ୍ୟ ଲୁଚି ପାରିବେ ନାହିଁ। ଧରା ପଡିବାଟା ଧରା ପଡିବେ। ସେଥିପାଇଁ ପାପକୁ ଲୁଚାନ୍ତୁ ନାହିଁ। ଆମର ପଢନ୍ତୁ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ। ଯଦି ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଅଟନ୍ତି। ଯଦି ଆମେ ସ୍ୱୀକାର କଲୁ, ଆମେ କହିଦେଲୁ, ହେଇଗଲା, ମୁଁ କରିଦେଲି, ମୁଁ ଏକା କରିଛି, ମୋର ଏକା ଦୋଷ, ମୋର ଏକା ଭୁଲ। ମୁଁ କହିବା ପାଇଁ ଚାହେଁ, କୁ ପାପ କ୍ଷମା ହେବ ନାହିଁ, କୁ ପାପ କ୍ଷମା ହେବ ନାହିଁ। ହଁ। ଯୋଉଟା ଆମେ ସ୍ୱୀକାର କରିବୁ ନାହିଁ, ଯୋଉ ଯୋଉ ପାପକୁ ଆମେ ସ୍ୱୀକାର କରୁନୁ, କ୍ଷମା ହିଁ ନାହିଁ। ଯେତେବେଳେ ଯୋଉ ପାପକୁ ଆମେ ସ୍ୱୀକାର କରିଦେବୁ, ସେଟା କ୍ଷମା ହେବ। ସେଥିପାଇଁ ପାପକୁ ଲୁଚେଇକି ରଖନ୍ତୁ ନାହିଁ, ସ୍ୱୀକାର କରିଦେ, ପ୍ରଭୁ, ମୁଁ ଭୁଲ କରିଛି, ମୋର ଏମିତି ହେଇଗଲା। ବେଳେ ବେଳେ ଝିଅମାନେ ମିଶା ମା ମାନଙ୍କୁ ଜବାବ ଦେଇଦେବେ, ବାପା ମାନଙ୍କୁ ଜବାବ ଦେଇଦେବେ। ସରି କହିବାଟା ଜାଣିନ? ମୁଁ କହିଦେଲି ବାପା ସରି, କହିଦେଲି ମା ସରି। ହଁ, ମୁଁ କହିବି ନାଇଁ କି ତୁମେ ଏମିତି କହୁଥିଲେ, ମୁଁ ଦେଖୁଥିବି, ମୁଁ ସାନ ପିଲା ହେଇଛି, ଏମିତି କହିଲେ ହେବ ନାହିଁ। ପଢ, କଣ ହେଲା ତା ପଛେ? ଆଖନ ପାଖକୁ ଆସ। ଯିହୋଶୂୟ 7 ଅଧ୍ୟାୟର 24 ପଦରେ କଣ ହଉଛି ଦେଖନ୍ତୁ। ପୁଣି ଯିହୋଶୂୟ ଓ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେହି ଆଖନକୁ ଓ ସେହି ରୂପା ଓ ବସ୍ତ୍ର ଓ ସୁନା ମୁଣ୍ଡା ଓ ତାହାର ପୁତ୍ର ଓ କନ୍ୟାମାନଙ୍କୁ ଓ ତାହାର ଗୋରୁ ଓ ଗଧ ଓ ମେଣ୍ଢା ଓ ତମ୍ବୁ ସର୍ବସ୍ୱ ନେଇ ଆଖର ଉପତ୍ୟକାକୁ ଆଣିଲେ। ସମସ୍ତଙ୍କୁ ଧରିଦେଲେ। ଭୁଲ କିଏ କରିଛି? ଆଖନ କରିଛି। ତାଙ୍କର ପୁଅ ଝିଅ, ତାଙ୍କର ସବୁ ସମ୍ପତ୍ତିକୁ ନେଇକିନା ସମସ୍ତେ ଉପତ୍ୟକା, ମାନେ ଚାରିଆଡେ ଲୋକ ଭର୍ତ୍ତି ଅଛନ୍ତି, ମଝିରେ ତାକୁ ଠିଆ କରିଦେଇଛନ୍ତି। ଏଇଟା ଅପମାନର ବିଷୟ କି ଗୌରବର ବିଷୟ? ଏଇଟା ଅପମାନର ବିଷୟ ଏଇଟା। ସେ ଯଦି ଯାଇକିନା ଭୁଲରେ, ଯିହୋଶୂୟ ଆଜ୍ଞା, ମୁଁ ଭୁଲରେ ଏମିତି କରିଦେଲି, ଦୟାକରି ମତେ କ୍ଷମା କର, ମୁଁ ଆଉ କେବେ ମଧ୍ୟ ଏମିତି ବର୍ଜିତ ବସ୍ତୁ ନେବି ନାହିଁ, ସେତେବେଳେ କ୍ଷମା ମିଳିଯାଏ। ଏବେ କ୍ଷମା ନାହିଁ, ଏବେ ଦଣ୍ଡ ମିଳୁଛି। ଯଦି ଆମେ ଆପଣା ଆପଣା ପାପକୁ ସ୍ୱୀକାର କରି ଛାଡ଼ିଦେବୁ, କ୍ଷମା ମିଳିବ। ଆଉ ଯେତେବେଳେ ଆମେ ସ୍ୱୀକାର କରି ଆମେ ଛାଡ଼ିବୁ ନାହିଁ, ସେତେବେଳେ ଆମକୁ ଦଣ୍ଡ ମିଳିବ। ମୁଁ ଏଠି ଆସିଲି, ଆସିଲା ପରେ ସିଆଡ଼କୁ ଟିକେ ବାଥରୁମ ଗଲି। ବାଥରୁମ ମୁଁ ବସିଛି, ପ୍ରଭୁ କହିଲେ ଆଜି ଏଇଟା 29ର 13 ପ୍ରଚାର କରିବାକୁ ହେବ। ମୁଁ ଏଇଟା ପାଇଁ ନୋଟ୍ସ ମିଶା ବନେଇ ନେଇ, ନୋଟ୍ସ ବନେଇଥିଲେ ଏବେ ତ ଦେବାଟା ଗରମ ଗରମଟା ପାଟି ପୁଡୁଛି, ଗରମ ଗରମଟା ବେଳେ ପାଟି ପୁଡିଯିବ ସେଟା। ମୁଁ ସେଠି ଯାଉ ଯାଉ, ମୁଁ ଆଗରୁ ଭାବିକିନା ଆସିଛି ମୁଁ ପ୍ରଚାର କରିବି, ମାତ୍ର ସେଠି ଗଲା ପରେ ପ୍ରଭୁ କହିଲେ ଏଇଟା ଏକା ପ୍ରଚାର କରିବାକୁ ହେବ। ଦେଖ, ଜାଣ କି ନ ଜାଣ ପ୍ରଚାର କର ବୋଲାକୁ ସୁନା ଚରକେ ବୋଲି ପ୍ରଚାର କରୁଛି ମୁଇଁ, ବୁଝ। ଯାହା ବି ଆମେ ଭୁଲ କାମ କରିଛୁ, ଲୁଚି ରହିବ। ସ୍ତ୍ରୀ, ସ୍ୱାମୀ, ମା, ବାପା, ପାଳକ, ସମାଜକୁ ଲୁଚେଇ ହେବ, ପ୍ରଭୁଙ୍କ ଠାରେ କିଛି ଲୁଚି ରହିବ। ଆମେ ଯେଡ଼େ ବଡ ପାପ କରିଛୁ, ଭୁଲ କରିଛୁ, ଏବେ ଯଦି ଆମେ କହିଦେବା ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ପାପୀ, ମତେ ଦୟା କର, ମୁଁ କରିଦେଲି, ତାହେଲେ କ୍ଷମା ମିଳିବାର ଚାନ୍ସ ଅଛି। ଆଉ ଯଦି ଆମେ କିଏ କରୁନାହିଁ, କୋଉ ଅସୁବିଧା ହେଇଗଲା, କୋଉ ନର୍କକୁ ପଠେଇ ଦେବେ, ଏବେ ଯେ ମୁଁ କାହାକୁ କ୍ଷମା ମାଗିବାକୁ ଯିବି, ତାହେଲେ ତୁମେ ବୁଝିବ। ଆଖନକୁ ସେ ଉପତ୍ୟକା ଗଣାଗଲା। ଏଠି ଗୋଟେ ଆଶ୍ଚର୍ଯ୍ୟ ବିଷୟ ଦେଖନ୍ତୁ, 25 ପଦ। ପୁଣି ଯିହୋଶୂୟ କହିଲେ, କହିଲେ, ତୁମେ କାହିଁକି ଆମ୍ଭମାନଙ୍କୁ ଦୁଃଖ ଦେଲ? ହଁ, ତୁମେ କାହିଁକି ଆମମାନଙ୍କୁ ଦୁଃଖ ଦେଲ? ଜଣେକର ପାପ ସମଗ୍ର ସମାଜକୁ ଦୁଃଖ। ଭାବନ୍ତୁ, ଗୋଟେ ପୁଅ, ଭେଣ୍ଡିଆ ପୁଅ ପାପ କଲେ ପରିବାର ସାରା ଲୋକ ଦୁଃଖ ପାଉଛନ୍ତି କି ନାହିଁ? ବାପା ଯଦି ପାପ କଲେ ପରିବାର ସାରା ଲୋକ ଦୁଃଖ ପାଉଛନ୍ତି। କାହିଁକି ଦୁଃଖ ଦେଲ, କାହିଁକି ଦୁଃଖ ଦେଲ ବୋଲୁଛନ୍ତି। ତା ପଛେ। ସଦାପ୍ରଭୁ ଆଜି ତୁମ୍ଭକୁ ଦୁଃଖ ଦେବେ। ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରି ବଧ କଲେ। ଭାବନ୍ତୁ କି ସିନ୍ ହେଇଥିବ, କି ନିର୍ଦ୍ଦୟ ହତ୍ୟା। ଏକଲା ଛିଡା ହେଇଛି, ଚାରିଆଡେ ଲୋକ, ତାର ନିଜର ଭାଇ ହାତରେ ପଥର, ତାର ଭାଉଜ ହାତରେ ପଥର, ତାର ଲୋକମାନଙ୍କ ହାତରେ ପଥର, ତାର ମା ବାପାଙ୍କ ହାତରେ ପଥର। ପ୍ରଭୁ କହୁଛନ୍ତି, ମାର, ମାର। ଏ ବ୍ୟକ୍ତି ପାପକୁ ଲୁଚେଇଛି। ପାପ କଲା କଲା, ପାପକୁ ସ୍ୱୀକାର କରିବାର ଥିଲା, ଲୁଚେଇଛି, ଆକୁ ପଥର ମାର। କି ପ୍ରକାର ଦଣ୍ଡ ଭାବନ୍ତୁ। ଏତିକି ଟିକେ ସୁନା, ଏତିକି ଟିକେ ରୂପା, ଗୋଟେ ହଳ ଡ୍ରେସ, ଏବେ ରକ୍ତାକ୍ତ ଅବସ୍ଥାରେ ସେ ସେଠି ଅଛି। ପ୍ରାଣ ଛଟପଟ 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 ହଉଛି, ଜୀବନ ଯାଉନାହିଁ, ଜୀବନ ରହୁନାହିଁ, ସେମିତି ପ୍ରକାର ପରିସ୍ଥିତି। ଯଦି ଟିକେ ସ୍ୱୀକାର କରିଦେଇଥାନ୍ତା, ମାନି ଦେଇଥାନ୍ତା, ମୁଁ ଏମିତି କରିଦେବି। ଯଦି ଆଜି ଏଇ ମେସେଜ ଶୁଣିବା ସମୟରେ ପ୍ରଭୁ ଯଦି କାହା ହୃଦୟରେ କିଛି ଅନୁତାପ ଆଣୁଛନ୍ତି, କିଛି ସ୍ୱୀକାର କରିବା ପାଇଁ ଚାହୁଁଛନ୍ତି, ସ୍ୱୀକାର କରିଦେବେ। ଲୋକ ଆଗରେ କରିବେ ନାହିଁ, ପ୍ରଭୁଙ୍କ ଆଗରେ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ କଣ ହଉଛି। ପଥର ପକେଇ ବଧ କଲେ। ପୁଣି ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ। ଭାବନ୍ତୁ, ଗୋଟେ ଜିହୁଦୀ ଲୋକ ମରିଗଲା ପରେ ତାକୁ ନିଆଁରେ ପୋଡ଼ିବେ ନା କବର ଦେବେ? କବର। ଏ ଲୋକ କଣ କରାଯାଉଛି? ନିଆଁରେ ପୋଡ଼ିବାଟା ମାନେ ଦଣ୍ଡ ଦେବାଟା। ଏବେ ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ନିଆଁରେ ପୋଡୁଛନ୍ତି। ସେମାନେ ବୋଲେ କହିଲେ କଣ, ଆର ଆହୁରି କିଛି ନାହିଁ, ନିଆଁ ଆର ଆଜିଠୁ ସରିଲା, ଆର ଚିହ୍ନ ବର୍ଣ୍ଣ କିଛି ନାହିଁ, ପୋଡି ପକଉଛନ୍ତି। ଏମିତିକା ଆଖନ ଆଉ ଦେଖାଯାଇନି, ଆଖନର ବଂଶ ଆଉ ଦେଖାଯାଇନି। ଆଖନ ସମ୍ପୂର୍ଣ୍ଣ ଭାବରେ ସେଇ ସ୍ଥାନରେ ବିଲୀନ ହେଇଗଲା, ଲୁପ୍ତ ହେଇଗଲା, ରହିଗଲା ତାର ବିଧବା ସ୍ତ୍ରୀ, ବାପା ଛେଉଣ୍ଡ ପୁଅ ମାନେ। କି ଅବସ୍ଥା ହେଇଥିବ! ଜଣେକର ଭୁଲ, ପାପକୁ ସ୍ୱୀକାର କଲା ନାହିଁ। ଆମେ ଅନେକ ସମୟରେ ଭାବୁ, ଆମେ ଛୋଟିଆ ପାପ କଣ ଅଛି? ଆଦମ ହବା କେଡେ ବଡ ପାପ କଲେ? ଛୋଟିଆଟା, ଫଳ ଗୋଟେ ଖାଇଦେଲେ। ଫଳ ଗୋଟେ ତୋଳି ଖାଇଦେବାଟା କଣ ଅଛି? ସେଥିପାଇଁ ମୁଁ କୋଉ ଦୋକାନକୁ ଯାଇଥିବି, ମନେକର ଅଙ୍ଗୁର କିଣିବାକୁ ଯାଇଥିବୁ, କେତେ ଜଣ ଅଛନ୍ତି ଅଙ୍ଗୁର କିଣିବେ 0.5 କେଜି, ପାଏ କାଢି ଖାଇ ଦେଇଥିବେ। ମିଠା ନାହିଁ, ମିଠା ନାହିଁ, ମିଠା ନାହିଁ, ମିଠା ନାହିଁ ବୋଲି ବୋଲି ଖାଉଥିବେ ଏକା ସେମାନେ। ଏମିତି ବରକୁଳି କିଣିଲା ବେଳେ ସେମିତି ଭାବନ୍ତୁ, କାକୁଡି କିଣିବାକୁ ଯିବେ, ଗୋଟେ କାକୁଡି କାଡରୁମ କାଡରୁମ କରିଦେଇକିନା ତାକୁ, ଏଇଟା କି ଅଭ୍ୟାସ ଯାକ ଏଇଟା? ମଟର କିଣିବାକୁ ଯିବେ, ମଟର ଧରିକିନା ଫୋଲି ଫୋଲି ଖାଇ ଦଉଥିବେ ସେମାନେ। ଏମିତି ଅବସ୍ଥା। ଲୋକମାନେ କଣ ଭାବୁଛନ୍ତି ସେଟା? ଜବରଦସ୍ତି। ପ୍ରଭୁ ସବୁ ଦେଖୁଛନ୍ତି। ଆଖନ ବିନାଶ ହେଇଗଲା, ଆଖନ ଶେଷ ହେଇଗଲା। ଯଦି ସେ ସ୍ୱୀକାର କରିଦେଇଥାନ୍ତା ପାପ, କିଏ ସ୍ୱୀକାର କଲା? ଦାଉଦ। ଦାଉଦ ଆଖନ ଠାରୁ ମିଶା ଭୟଙ୍କର ପାପ କରିଥିଲେ। ଜଣେଙ୍କର ସ୍ତ୍ରୀଙ୍କୁ ନେଇ ଯାଇଥିଲେ, ଆହୁରି ତାଙ୍କ ସ୍ୱାମୀକୁ ହତ୍ୟା କରିଦେଇଥିଲେ। ମାତ୍ର ଯେଉଁ ସମୟରେ ନାଥନ ଭବିଷ୍ୟତ ବକ୍ତା ଗଲେ, ସେତେବେଳେ ସେ ନିଜ ପାପକୁ ସ୍ୱୀକାର କରୁଛନ୍ତି, କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି। ଆଜି ଦାଉଦଙ୍କ ପରି ହେବାର ଅଛି, ଆଖନ ପରି ଢିଟ ହେଇକି ନଥିବାର ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଜଣଙ୍କ ବିଷୟରେ ମୁଁ ଦେଖେଇବା ପାଇଁ ଚାହେଁ। ମୋ ସହିତ ରାଜାବଳୀ ପୁସ୍ତକକୁ ଆସିବେ, ଦ୍ୱିତୀୟ ରାଜାବଳୀ ପୁସ୍ତକ। 5 ଅଧ୍ୟାୟ। ଏଠି ଜଣେ ବ୍ୟକ୍ତି ଅଛି, ସେ ବ୍ୟକ୍ତିଙ୍କ ନାଁ ହେଲା ନାମାନ। ସମସ୍ତେ କହିବା ନାମାନ। ନାମାନ। ଆଉ ସମସ୍ତେ କହିବା ଗିହେଜି। ଗିହେଜି। ଓକେ, ଏ ନାଁକୁ ମନେ ରଖିବେ। ନାମାନକୁ କୁଷ୍ଠ ରୋଗ ହେଇଛି। ନାମାନ ସୁସ୍ଥ ହେବା ପାଇଁ କାହା ପାଖକୁ ଆସୁଛନ୍ତି? ଇଲିସାଏଙ୍କ ପାଖକୁ ଆସୁଛନ୍ତି। ଇଲିସାଏ ଭବିଷ୍ୟତ ବକ୍ତାଙ୍କ ପାଖକୁ ଆସୁଛନ୍ତି। ଆସିଲେ, ଆସିକିନା ଠିଆ ହେଲେ। ସେତେବେଳେ ଇଲିସାୟ ଲୋକ ପଠେଇଲେ, ଯାଅ ଯର୍ଦ୍ଦନରେ 7 ଥର ବୁଡ଼ିଲେ ଠିକ ହେଇଯିବ। ପଛରେ ମାନିଲେ ନାହିଁ, ତା ପଛରେ ବୁଡି ଦେଲେ, ଠିକ ହେଇଗଲେ। ଠିକ ହେଲା ପରେ ଫେରିକିନା ଆସିଲେ। ସେ ଫେରିକିନା ଆସିକିନା ସେ କହୁଛନ୍ତି, ଏ ସୁନା ଟିକେ ନିଅ, ଏ ରୂପା ଟିକେ ନିଅ, ଏ ଡ୍ରେସ ଟିକେ ନିଅ। ପ୍ରଭୁ କହିଲେ କିଛି ନେବ ନାହିଁ ବୋଲାକୁ ଇଏ କିଛି ବୋଲେ କିଛି ନେଲେ ନାହିଁ। ମତେ କେତେଟା ଏରିଆ ଅଛି, ସେ ଏରିଆକୁ ଯେତେବେଳେ ମୁଁ ସେବା କାର୍ଯ୍ୟ ପାଇଁ ଯିବି, ମତେ ପ୍ରଭୁ ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ସେ ଏରିଆରୁ ଦାନ ଆଣବ ନାହିଁ। ମୁଁ କେତେଟା ଏରିଆକୁ ଗଲେ ମନେ ମନେ ପ୍ରାର୍ଥନା କରୁଛି, ପ୍ରଭୁ ଏ ଲୋକମାନେ ମତେ ଦାନ ନ ଦିଅନ୍ତୁ। କାହିଁକି ନା ଆମେ ଜାଣିଦେବୁ ଯେ କୋଉ ଏରିଆରୁ ଦାନ ଆଣବାର, କୋଉ ଏରିଆରୁ ଦାନ ଆଣବାର ନାହିଁ। ସେଥିପାଇଁ ମୁଁ ବେଳେ ବେଳେ ସେ ପ୍ରାର୍ଥନା କରୁଛି। ପ୍ରଭୁ କହିଦେଲେ ନାମାନକୁ, ଇଲିସାଏକୁ ଦାନ ନେବ ନାହିଁ, ସେ ଯାହା ବି ଦେବ। ସେ ଭୟଙ୍କର ବଡ ବଡ ଗାଡି ଆଣିଛି, ଡ୍ରେସ ଭର୍ତ୍ତି, ସୁନା ଭର୍ତ୍ତି, ରୂପା ଭର୍ତ୍ତି, କେଜି କେଜି ସବୁ ଧରିକିନା ଆସିଛି। ଯିଏ ମତେ ସୁସ୍ଥ କରିବ ଦେବୁ। ସୁସ୍ଥ ହେଇଗଲା, ସବୁ ଦେଲା ବେଳେ କହିଲେ ନାଇଁ ନେବି ନାହିଁ ବୋଲେ। ମାତ୍ର ତାର ଜଣେ ଦାସ ଥିଲା, ତାର ନାଁ ହେଲା ଗିହେଜି। ଗିହେଜି କେମିତିଟା? ହଁ? ଲବରାଟା, ଭୟଙ୍କର ଲବରାଟା। ସେ କଣ ବୋଲି କହୁଛି ଦେଖ, ଯଦି ପଢିବା ଆମେ 20 ପଦରେ। ମାତ୍ର ପରମେଶ୍ୱରଙ୍କ ଲୋକ ଇଲିଶାୟଙ୍କର ଦାସ ଗିହେଜି କହିଲା, ଦେଖ, ମୋ ପ୍ରଭୁ ଏହି ଅରାମୀୟ ନାମାନର ଆନୀତ କୌଣସି ଦ୍ରବ୍ୟ ତା ହାତରୁ ଗ୍ରହଣ ନ କରି ତାହାକୁ ଛାଡ଼ି ଦେଇଅଛନ୍ତି। କିଛି ନେଇନାହାନ୍ତି। ଭକୁଆଟା ଏଇଟା, ସେ ଏତେ ସବୁ ଦେଉଥିଲା, ନେବା କଥା, ମୁଇଁ ବେଶୀ ଚତୁରଟା, ମୁଇଁ ହେବେ ଯାଇକିନା ଆଣିବି ବୋଲି ତାର ପିଟି ପିଟି ଧାଉଁଛି। ଭାଇନା, ଭାଇନା, ରୁହ ଭାଇନା, ମୁଇଁ ଆସୁଛି ଭାଇନା, ରହିଯା ରହିଯା, ମୁଇଁ ନେବାକୁ ଆସୁଛି ବୋଲେ। କେମିତି ଭାଇନା ଏଇଟା ଭାବନ୍ତୁ। ସେ ପଳେଇ ଯାଉଛି, ତାର ପିଟି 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 ଇଏ ଧାଇଁ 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 ଯାଉ। ଗାଡି ଥେବାଓ ଥେବାଓ ଥେବାଓ, ମୁଇଁ ବି ଚାହିଁବି ବୋଲା ପରି ସେ ଗାଡି ଥେବାଉଛି। ସେ କଣ କରୁଛି ଦେଖନ୍ତୁ। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ପ୍ରମାଣେ ମୁଁ ତାହା ପଛେ ଦୌଡ଼ି ତାହାଠାରୁ କିଛି ନେବି। ହିଣ୍ଡିବି ବୋଲୁଛି କି ଦୌଡ଼ିବି। ଲବରା ମାନେ ଦୌଡ଼ିବେ ହେଲା, ଧାଇଁ ଧାଇଁ କିନା ଯିବେ। ଆହୁରି କଣ କରିବେ? ସେମାନେ ଆଣିବା ପାଇଁ ଯିବେ। କଣ ହଉଛି? ତହୁଁ ଗିହେଜି ନାମାନର ପଛେ ପଛେ ଗଲା। ଏଥିରେ ନାମାନ ଆପଣା ପଛେ ଜଣକୁ ଦୌଡ଼ିବାର ଦେଖି ତାହାକୁ ଭେଟିବା ପାଇଁ ରଥରୁ ଓହ୍ଲାଇ ପଚାରିଲା, ସବୁ କୁଶଳ ତ? ସବୁ କୁଶଳ ତ ବୋଲେ ସେ ଓହ୍ଲେଇଲା। ସେ ଧାଇଁ ଆସୁଛି, ଫୁଣ୍ଡୁଛି। ସେ ଧାଇଁବା ତ ଫୁଣ୍ଡୁବ ଆଗ ଟିକେ। ସେ ଫୁଣ୍ଡୁଛି। ତାପରେ ସେ କଣ ହେଲା? ତହିଁରେ ସେ କହିଲା, ସବୁ କୁଶଳ। ସେ ସବୁ କୁଶଳ ଆଜ୍ଞା ବୋଲି କହିଥିବ ଆକା। ସେ ଟିକେ ଫୁଣ୍ଡିକିନା, ଏଠି ଲେଖା ହେଇନାହିଁ ହେଲା। ତାପରେ ମୋ ପ୍ରଭୁ ମତେ ପଠାଇ କହିଅଛନ୍ତି। ଓହୋ, କିଏ ପଠେଇଛନ୍ତି? ହଁ, କିଏ ପଠେଇଛନ୍ତି? ପ୍ରିୟମାନେ, କେମିତି? ମୋ ପ୍ରଭୁ ବୋଲେ କିଏ? ଇଲିଶାୟ ପଠେଇଛନ୍ତି କି ଆଗକୁ? ନାଇଁ, କିଛି ପଠେଇ ନାହାନ୍ତି। ମାତ୍ର ସେ କହୁଛନ୍ତି ମୋର ପ୍ରଭୁ ପଠେଇଛନ୍ତି। କାହିଁକି ଜାଣିଛନ୍ତି ଆର ନାଁରେ କିଛି ମିଳିବ ନାହିଁ, ଇଏ ମାଗିଲେ କିଛି ଦେବେ ନାହିଁ। ସେଥିପାଇଁ ମୋର ପ୍ରଭୁ ମତେ ପଠେଇଛନ୍ତି। ଏକରେ ତ ଲବରା, ଦୁଇରେ ମିଚରା। ସେଟା ଜାଣିବାକୁ ପଡିବ ସେଟା। ହଁ, ଟିକେ ଭଲ ଭାବରେ ଦେଖ। କଣ ହେଲା ତା ପଛେ? ଦେଖ, ଏହି କ୍ଷଣେ ଇଫ୍ରାଇମର ପର୍ବତମୟ ଦେଶରୁ ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଯୁଗଳ ଲୋକ ଆସିଲେ। ମୁଁ ବିନୟ କରୁଅଛି, ସେମାନଙ୍କୁ ଏକ ତାଳନ୍ତ ରୂପା ଓ ଦୁଇ ସାଜ ପୋଷାକ ଦିଅ। ହଁ, କିଏ ଆସିନାହାନ୍ତି ହେଲା। ଏ ମିଛରେ ମିଛରେ ଏକା କହୁଛି। ଦେଖିଦେଲା ଲୋଭ, ସେ ସୁନା, ସେ ରୂପା, ସେ ସବୁ ବସ୍ତ୍ରକୁ ଦେଖିଦେଲା, ତୁଚ୍ଛାରେ ଯାଉଛି। କେତେ ଜଣ ଅଛନ୍ତି, ମାହାଳିଆ ଯଦି କିଛି ଦେବେ ବୋଲେ ଫିନାଇଲ ମିଶା ପିଇବେ। କେତେ ଜଣ ଥିବେ, ମାହାଳିଆ ତ ମିଳୁଛି, ପିଇ ଦେଇଥିବା ବୋଲିଲା ପରି। କେତେ ଜଣ ଅଛନ୍ତି, ପେଟେ ଖାଇଥିବେ। ଆହୁରି ଆମେ ଜଳଖିଆ ଖାଉଥିଲେ, ଭାଇନା ଖାଇବ କି ବୋଲିଲା, ହଁ ଟିକେ ଖାଇବି, ଦୁଇଟା ଇଡଲି ତ ଖାଇବି, ଦୁଇଟା ପୁରୀ ତ ଖାଇବି। ଜାଗା ନାହିଁ ପେଟରେ, ହେଲେ ମଧ୍ୟ ଖାଇବେ। ସେଠି ଗଲେ କଫି ପିଇଲେ ହେଲା। କଫି ପିଇଲା ପରେ ଇଆଡେ ଆସୁଥିବେ ଲସି ପିଇବା ଜାଗାରେ, ଭାଇନା ଲସି ଟିକେ ପିଇବ? କଫି ପିଇଛ? ଲସି ଆର କଫି ପେଟ ଭିତରେ ଗଲେ ଢୁସମା ଢୁସମି ହେବେ କି ନାହିଁ? ନାହିଁ। ହେଲେ ମିଶା ଲୋଭ, ସେଟା ମିଶା ପିଇଦେବେ। ଯୋଉଟା ମିଳିଲେ ସେଟା ପିଇବେ। ଏମିତି ଲୋଭରା ମାନେ ମିଶା ଅଛନ୍ତି, ମନା କରିବେ ନାହିଁ କିଛି ମଧ୍ୟ, ସବୁ ଯାକ। ହଁ, ସେଇଟା ଅସୁବିଧା ସେଇଟା ମାନେ। ହେଲେ କଣ ହଉଛି ତା ପଛେ? ପୋଷାକ ଦିଅ, ସେ କହିଲା। ଏଥିରେ ନାମାନ କହିଲା, ନାମାନ କହିଲା, ଅନୁଗ୍ରହ କରି ଦୁଇ ତାଳନ୍ତ ଦିଅ। ଗୋଟେ କାହିଁକି କହୁଛ? ଗୋଟେ ତାଳନ୍ତ କାହିଁକି? ଦୁଇ ତାଳନ୍ତ ନିଅରେ ନିଅରେ ନିଅ। ଓ ଏ ସର୍ଦ୍ଦାର, ପ୍ରେଜ ଦ ଲର୍ଡ, मांगने से ज्यादा मिला ବୋଲା ବୋଲି ସେ ଗୀତ ମଧ୍ୟ ସେଠି ଗାଉଛି। ଦେଖ କି ଭୟଙ୍କର। ଯଦି ପ୍ରଭୁଙ୍କର ଇଚ୍ଛା ନଥିଲେ ମୁଁ ଏତିକି ଟିକେ ମାଗିଲେ ଏତେ ଦେବେ କି? ପ୍ରଭୁ ଇଚ୍ଛା କରୁଛନ୍ତି ବୋଲି ସେ ଦେଉଛନ୍ତି। କି ଅବସ୍ଥା ଏଇଟା ଦେଖ। ଓ ହେଲା ଆପଣ। ଆଉ ସେ ତାହାକୁ ବହୁତ ପ୍ରବର୍ତ୍ତାଇଲା। ହଁ, ବହୁତ ପ୍ରବଳ ଦେଲେ। ନିଅନ୍ତୁ ଆଜ୍ଞା, ନିଅନ୍ତୁ, ନିଅନ୍ତୁ। ତମେ କହୁଛ ବୋଲେ ମୁଁ ନେଇଯିବି ବୋଲିକିନା ନେଇଯିବେ। ବୁଝନ୍ତୁ, କେତେ ଜଣ ଥିବେ ନୂଆ ନୂଆରେ ମଦ ଛାଡି ଦେଇଥିବେ, ପିଉ ନଥିବେ। ଟିକେ ପିଅ ଭାଇନା, ଟିକେ ପିଅ, ତାପରେ ପକେଇ ଦେଇ ଆସିକି ହଏ ଆଉ ଥରେ ପିଇଦିଅ। କଣ କରିବା? ଭାଇନା ଟିକେ ଜବରଦସ୍ତି କଲେ ତ ଟିକେ ପକେଇ ଦେଇଛି ବୋଲି କହିଦେବେ। ପ୍ରବର୍ତ୍ତାଇଲେ ମିଶା କେତେ ଜଣ ନେଇଯିବେ ପୁଣି ସେଟା। ହଁ, ତା ପଛେ। ଓ ଦୁଇ ଥଳିରେ ଦୁଇ ତାଳନ୍ତ ରୂପା ବାନ୍ଧି ଦୁଇ ସାଜ ପୋଷାକ ସହିତ ଆପଣା ଦୁଇ ଦାସ ଉପରେ ତାହା ଥୋଇଲା। ତହୁଁ ସେମାନେ ଗିହେଜିର ଆଗେ ଆଗେ ତାହା ବୋହି ନେଲେ। ବହି ନେଲେ। କେତେ ପଦ ପଢୁଛ? 23 ପଦ। ବହି ନେଲେ। ତା ପଛେ। ପୁଣି ଉପପର୍ବତରେ ଉପସ୍ଥିତ ହୁଅନ୍ତେ ସେ ସେମାନଙ୍କ ହସ୍ତରୁ ତାହା ସବୁ ନେଇ ଗୃହରେ ରଖିଲା। ହଁ, ଭାବ, ନେଇଗଲା ଧୀରେ କରି ଲୁଚେଇକିନା ଘରେ ରଖିଦେଇଛି ହେଲା। ଘରେ ରଖିଦେଇକିନା ସେ କଣ କରୁଛି? 26 ପଦ ପଢ। ଏଥିରେ ଇଲିଶାୟ ନାଇଁ, ଆମର ରଖିଦେଲା। 25 ପଦ ପଢ। ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ଗଲା ଆଉ ଗୁରୁ ପ୍ରେଜ ଦ ଲର୍ଡ, ଗୁରୁ ପ୍ରେଜ ଦ ଲର୍ଡ, କେମିତି ଅଛ, ସବୁ ଠିକ ତ ବୋଲି ଯାଇକିନା ଇଲିଶାୟକୁ କହିଦଉଛି। କହିଲା ପରେ ସେ ଇଲିଶାୟ କଣ କହୁଛନ୍ତି? ତହିଁରେ ଏଲିଶାଇ ତାଙ୍କୁ ପଚାରିଲେ, ଗିହେଜି, ତୁମେ କେଉଁଠାରୁ ଆସିଲ? ତହୁଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇ ନାହିଁ। କୋଉଠି ଯାଇ ନାହିଁ, ମୁଇଁ ଘରେ ଆଟା ଦୁକା ଗୁଟି ପାରି ନାହିଁ, ମୁଇଁ ଘରେ ଶୋଇଥିଲି, ତୁମେ କୋଉଠି ଯାଇଛ ବୋଲି କହୁଛ। ଅଛନ୍ତି ଲୋକମାନେ, କେତେ ଜଣ ଥିବେ, ଭାଇନା ଭାଇ, ଆଜି କଣ କାମ ଆସିବ ନାଇଁ କି? ନାଇଁ, ଆଜି ଟିକେ ଭଲ ଲାଗୁନାହିଁ ବୋଲିବେ। ଆହୁରି ଅଲଗା କୋଉଠି କାମ କରିବାକୁ ଯାଇଥିଲେ, ଗାଡି ଢୁକେଇ ହେଇଯାଇଥିବେ, ସିଆଡେ କୁଆଡେ ତୁମ ଦେହ ଖରାପ ଥିଲା, ସିଆଡେ କୁଆଡେ ଯାଇଥିଲ? ନାଇଁ, ସେଠି ଗୋଟେ କାମ ନେଇଥିଲି ବୋଲି ଯାଇଥିଲି। ଏମିତି ଠକଲା ମାନଙ୍କୁ କଣ କରାଯିବ? ଇଏ ସେମିତି କହୁଛି, ନାଇଁ, ମୁଁ କୋଉଠିକୁ ଯାଇନାହିଁ। ତା ପଛେ ଏଥିରେ ଏଲିଶାଇ ତାହାକୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇ ନଥିଲା? ହଁ। କଣ ଭାବୁଛ ତୁମେ? ମୋର ଅନ୍ତଃକରଣ ମିଶା ତୁମର ସାଙ୍ଗରେ ଯାଇଥିଲା। ତାପରେ କହିଲେ କଣ ବୋଲି? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏଇଟା ସେ ସମୟ କି? ଏଇଟା କୋଉ ସମୟରେ କଣ କାମ କରିବା କଥା? ଯାହାଠୁ ନେବା କଥା ନୁହେଁ, ତାଠୁ ନେଉଛ। ଯେତେବେଳେ ଗ୍ରହଣ କରିବା କଥା ନାହିଁ, ସେଇଟା ତୁମେ ଗ୍ରହଣ କରୁଛ। ତା ପଛେ ଦେଖ, ତୁମେ କଣ ଆଣିଲ? ରୂପା ଆଣିଲ, ସୁନା ଆଣିଲ, ବସ୍ତ୍ର ଆଣିଲ। ଆହୁରି କଣ ଆଣିବାର ଅଛି? କଣ ମିଳୁଛି ଦେଖ ତମକୁ 27 ପଦରେ। ଏହେତୁ ନାମାନର କୁଷ୍ଠ ରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଭାବନ୍ତୁ, ଭାବନ୍ତୁ, ତାକୁ, ତାର ପୁଅକୁ, ତାର ନାତିକୁ, ତାର ପୁତିକୁ, ତାର ଛାତିକୁ। ତା ପଛେ ଛାତି ପରେ କଣ ଅଛି? କଣ ଗଗ ନାଇଁ, ଦେଖ, ଜୀବନ ସାରା ହଁ, ଯୋଉଟା ବି ଯାଉ ମୋ ଶିଖାଉଛ ତ ଭଲ କରୁଛ। ମୁଇଁ ଖାଲି ନାତି ପୁତି ଛାତି ଏକା ଜାଣିଥିଲି। ତା ପଛେ ଆହୁରି କଣଟା? ଛାତି ପରେ ମୁଣ୍ଡ, ଗୋଡ, କିଛି ଜାଣିନଥିଲା। ଗଗ, ଗଗ ପରେ କି ବଢିଆ ଆମର ବାଗରା ଚର୍ଚ୍ଚ। ହଁ, ପାଷ୍ଟରକୁ ବି ଶିଖେଇ ଦଉଛନ୍ତି। ନାଇଁ, ଭାବ, ସେ ଏତିକି ମନେ କରନ୍ତୁ, ଏ ଯୋଉ ସୁନା ରୂପା ଆଣିଲେ, ସେ କେତେ ମାସ ଖାଇଥିବେ? କେତେ ମାସ ଖାଇଥିବେ? ଗୋଟେ କାର। ଏବେ ଆଜିକାଲିର ଗାଁ ଗହଳିର ପିଲାମାନେ, ଜଣେ ପିଲା କଣ କଲା? ଗୋଟେ ବଢିଆ ସ୍କର୍ପିଓ ଗାଡି ଆଣିଲା। ସେ ସ୍କର୍ପିଓ ଗାଡି ଆଣିଲା ବେଳେ ସେ ନେତା କହିଲେ, ତୁଇ ସୁନା ବିକି ଟିଣ କିଣିଛୁ। ମା ବାପାର ସୁନା ବିକି ଦେଇକିନା କଣ କିଣି ଆଣିଛି? ଟିଣ ଡବା। ବିଡା ବିଡି କରି ସୁନା ମାନଙ୍କୁ ବିକି ଦେଇ ଟିଣ ଡବା ଆଣି ଗୋଟେ ଦୁଇଥର ଢୁକାଇ ଦେଲା ପରେ ଟିଣ ଡବା ସେଠି ସଢି ସଢି ଥିଲେ। ଲାଷ୍ଟ କୁ ହରିବନ୍ଧୁ ଭାଇ, କେତେ ହେବ ଭାଇ ବୋଲିକିନା ସେ ନେଇ କାଟ କାଟ କରି ବିକି ଦେବେ। ସେଇଟା କେମିତି ଅବସ୍ଥା ଗୁଡିକ ସେଇଟା। ଏମିତି ଲୋକମାନେ ଅଛନ୍ତି। ଏ ସୁନା ଆଣିକିନା କେତେ ଦିନ ଖାଇଥିବ? ଯେତେବେଳେ ଖାଇଲା ବେଳେ ତାଙ୍କର ପୁଅ ଆସି ଦେଖାଉଥିବ, ଡାଡି, ଏଠି ଦେଖ ତ ଧଳା ଧଳା କଣ ହେଇଛି? କଣ ହେଇଛି ଧଳା ଧଳା? କୁଷ୍ଠ ରୋଗ ହେଇଛି। ଏଠି ଧଳା ଧଳା ହେଇଥିବ, ଝିଅର ମୁହଁ ଭର୍ତ୍ତି ଧଳା ଧଳା ହେଇଯାଇଥିବ। କେମିତି ହେଲା? ଏ ଲବରା ପାଇଁ ହେଲା। ସେ ଭାବୁଥିଲା ଯେ ମୁହିଁ ଧୀରେ କରିକିନା ଗିହେଜିଟେ ଧରି ନାମାନ ଠାରୁ ଧରିକିନା ପଳାଇବି, କେ ଜାଣବ ନାହିଁ। ପଚାରୁ ପଚାରୁ କହିବାର ନଥିଲା କି କୋଉଠି ଯାଇଥିଲ ଗିହେଜି? ପ୍ରଭୁ, ଟିକେ ଲୋଭ ଲାଗିଲା, ମୁଇଁ ସେ ନାମାନର ସୁନା ପ୍ରତି ଧାଇଁ ଧାଇଁକିନା ପଳେଇଲି। ତୁମର କଥା କହିକିନା, ମିଛ କହିକିନା ମୁଁ ଧରି ଆସିଛି। ଆହୁରି ମୁଇଁ ଏବେ ଏକା ସେ ସୁନା ରୂପା ମାନେ ଆମ ଘରରୁ ଫିଙ୍ଗି ଦେବି ବୋଲେ ଘର ଭଲ ରହିଥାନ୍ତା କି ଭଲ ରହିନଥାନ୍ତା? ସେଇଟାକୁ ଆମେ ବୁଝିବାର ଅଛି। ଭାବନ୍ତୁ ନାହିଁ କିଏ ଜାଣିବେ ନାହିଁ। ସେ ଭାବିଲା ଏଠି ଅଛନ୍ତି ଇଲିଶାୟ, ମୁଇଁ ତ ସେ 5 କିଲୋମିଟର ଦୂରରେ ଯାଇଛି, କଣ ଜାଣିବେ? ପ୍ରଭୁ ସବୁ ଜାଣନ୍ତି, ପ୍ରଭୁ ସବୁ ବୁଝନ୍ତି। ଏବେ ମଣ୍ଡଳୀରେ ବସୁ ବସୁ ଆମେ କାହାର କଥା କିଛି ଜାଣିନଥିବୁ। ପ୍ରଚାର କରୁ କରୁ ମକେ ଦେଖେଇ କହୁଛନ୍ତି, ମାୟାକୁ ଚୁପିଛି ଆମକୁ, ତୁମକୁ ଦେଖେଇ ଦେଖେଇ କହିବାକୁ ଯିବୁ ଆମେ। ଆମକୁ ଦେଖେଇ କିଏ କୋଉ ବୋଲି ଆମେ ଜଗିଛୁ। ପ୍ରଭୁ ଏ ମଣ୍ଡଳୀରେ ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଆତ୍ମା ଏ ମଣ୍ଡଳୀରେ ଅଛନ୍ତି। ସେଥିପାଇଁ ପରମେଶ୍ୱର ମତେ, ମୁଁ ମୋର ମେସେଜ, ପ୍ରିପେୟାର ମେସେଜ କେବେ ମଧ୍ୟ ଏଠି ବାଗ୍ରାରେ ପ୍ରଚାର କରିନଥିଲି। ମୁଁ ଗୋଟେ ଭାବିକିନା ଆସିଥିବି, ଏଠି ଗୋଟେ ପ୍ରଭୁ କହିବେ, ମୁଁ ପ୍ରଚାର ମୁଁ କରି କରି ଚାଲୁଛି। ପ୍ରିୟମାନେ, ପାପକୁ ଯେ ଆଚ୍ଛାଦନ କରେ, ଅଧର୍ମକୁ ଯେ ଆଚ୍ଛାଦନ କରେ, ସେ ଦୟା ପାଇବ ନାହିଁ। ମାତ୍ର ଯେ ସ୍ୱୀକାର କରେ, ପିତା, ମୁଁ ଏଇଟା ସ୍ୱୀକାର କରୁଛି। ଦାଉଦ କେମିତି ସ୍ୱୀକାର କଲେ, ସେଠି ପଢିକିନା ଆମେ ପ୍ରାର୍ଥନା କରିବା। 51 ଗୀତକୁ ଆସିବେ, ଗୀତ ସଂଗୀତା 51 ଗୀତ। ସେ କେମିତି ସ୍ୱୀକାର କରୁଛନ୍ତି, ନିଜ ପାପକୁ ସେ କେମିତି ମାନୁଛନ୍ତି। ଏଡେ ବଡ ରାଜା ହେଇକିନା ମଧ୍ୟ ସେ ନିଜର ପାପକୁ ମାନୁଛନ୍ତି। ଆଉ ସେ କହୁଛନ୍ତି 3 ପଦରୁ, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି। ମୁଁ ଆପଣା ଅଧର୍ମ ସ୍ୱୀକାର କରୁଛି। ମୁଇଁ ଦାଉଦ, ମୁଇଁ ଜିହୁଦା ବଂଶର ଦାଉଦ, ଦାଉଦ ମହାରାଜ, ମୁଁ ହଉଛି ଯିଶୀଙ୍କର ପୁଅ, ଇସ୍ରାଏଲର ଦ୍ୱିତୀୟ ରାଜା। ମୁଇଁ ସ୍ୱୀକାର କରୁଛି। କଣ ବୋଲି ସ୍ୱୀକାର କରୁଛି? ମୁଇଁ ସେ ସ୍ତ୍ରୀ ପ୍ରତି ଖରାପ ବ୍ୟବହାର କଲି। ସେ ସ୍ତ୍ରୀର ସ୍ୱାମୀକୁ ଯୁଦ୍ଧରେ ପଠେଇକିନା ଲୋକମାନଙ୍କୁ କହିଲି, ଆଗରେ ଠେଲିକିନା ମାରିଦିଅ, ମୁଇଁ ହତ୍ୟା କରିଛି। ଏଟା ସେ ଚିଲ୍ଲେଇ ଚିଲ୍ଲେଇ ଲୁଚାଉ ନାହାନ୍ତି। ଲୁଚେଇଲେ କି ଏଟା ସେ ଏବେ ଯାଏ କହୁଛନ୍ତି, ମୁଇଁ କରିଛି, ମୁଇଁ କରିଛି, ଆଉ ମୋର ଦେଇ ଭୁଲ ହେଇଛି ବୋଲିକି ସେ ସ୍ୱୀକାର କରୁଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ କଣ ବୋଲି କହିଲେ? ମୁଁ ଦାଉଦ ବଂଶରୁ ଆସିଛି, ମୁଁ ଦାଉଦ ବଂଶର ଯୁବା ସିଂହ ବୋଲି ସେ କହୁଛନ୍ତି। କାରଣ ସେ ପାପ କଲେ, ପାପକୁ ଘୁଡେଇକିନା ରଖିଲେ ନାହିଁ, ଲୁଚେଇକିନା ରଖିଲେ ନାହିଁ, ପାପକୁ ସ୍ୱୀକାର କରିଦେ, ମୁଁ କରିଛି ବୋଲି। ପ୍ରିୟମାନେ, ଆଜି ମଧ୍ୟ ଏବେ ଆମେ ପ୍ରଭୁ ଭୋଜ ନେବା ପାଇଁ ଯିବା। ପାପ ଯଦି ଆମ ଜୀବନରେ ହେଇଯାଇଛି, ଆମେ ଲୁଚେଇବା ନାହିଁ, ଘୁଡେଇବା ନାହିଁ, ତାକୁ ଆମେ ବାହାର କରିଦେବା। ଆମେ ରୋଗକୁ ଯେତେ ଲୁଚେଇବା, ସେତେ ତାହା ବଢି ବଢି ଯିବ, ମାରାତ୍ମକ, ଭୟଙ୍କର। ଆଉ ସେତେବେଳେ ଅନୁତାପ କରିବା ପାଇଁ ସମୟ ନଥିବ। ଏସ ଅନୁତାପ କରି କାନ୍ଦିଲା, ପ୍ରଭୁ ରିଜେକ୍ଟ କରିଦେଲେ, ହେବ ନାହିଁ। ତୁ ସେତେବେଳେ କାନ୍ଦିଲୁ, ଏବେ କଣ କାନ୍ଦୁଛୁ? ଆମେ ସେଥିପାଇଁ ଦାଉଦ କହିଲେ, ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଅଛି। ମୁଁ ତାପରେ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। କରିଅଛି। ତେଣୁ ତୁମେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ହେଲି ଓ ପାପରେ ମୋ ମାତା ମତେ ଗର୍ଭରେ ଧାରଣ ଧାରଣ କଲା। କଲା। ଦେଖ, ତୁମେ ଅନ୍ତରରେ ସତ୍ୟତା ଚାହୁଁଅଛ। ସତ୍ୟତା ଟଣ୍ଡେ ଚାହୁଁନାହାନ୍ତି, ହେଲା, ଭିତରେ ସତ୍ୟତା ଚାହୁଁ। ପ୍ରଭୁଙ୍କୁ ଏଇଟା ଦରକାର। ସେ କହୁଛି, ତୁମେ ଅନ୍ତରରେ ସତ୍ୟତା ଚାହୁଁଛ, କପଟତା ନାହିଁ, ସତ୍ୟତା ଭିତରୁ ଆମେ କହିଦେବାର ଅଛି। ପ୍ରଭୁ ଭୋଜ ଆମେ ନେବା, ଆମେ ପ୍ରଭୁ ଭୋଜ ନେବା ପୂର୍ବରୁ ଆମର ଜୀବନକୁ ପ୍ରଭୁଙ୍କ ଆଡ଼ରେ ଖୋଲିଦେବା। କହିବା, ପ୍ରଭୁ, ମତେ ଦୟା କର, କ୍ଷମା କର, ମତେ ପରିଷ୍କାର କର, ମତେ ତୁମେ ଠିକ କରିଦିଅ। ମୁଁ ଏ ପାପରେ ଜୀବନ ଯାପନ କରିବା ପାଇଁ ଚାହୁଁନାହିଁ। ଏଇଟା ଗୋଟେ ଆମ ନିମନ୍ତେ ଗୋଟେ ସୁଯୋଗ। ପଢ। ପୁଣି ତୁମେ ଗୂଢ ସ୍ଥାନରେ ମତେ ଜ୍ଞାନ ଶିକ୍ଷା ଦେବ। ଏସବୁ ଦେଇ ମତେ ନିର୍ମଳ କର, କର। ତହିଁରେ ମୁଁ ଶୁଚି ହେବି। ମତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ଶୁକ୍ଳ ହେବି। ମତେ ଆହ୍ଲାଦ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅଧର୍ମକୁ ମାର୍ଜନା କର। ଏମିତି କହୁ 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 ସେ ଆସିକିନା ସେ କହୁଛନ୍ତି 16 ପଦରେ, କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ। ବଳିଦାନରେ ସନ୍ତୁଷ୍ଟ ନୁହଁ। ହେଲେ ମୁଁ ତାହା ଦିଅନ୍ତି। ଦେଖନ୍ତୁ, ଆମେ ଦଶମାଂଶ ଦେଇଦେଲୁ, 20 ମାଂସ ଦେଇଦେଲୁ, ପାଷ୍ଟରକୁ କିଛି ଦେଇଦେଲୁ, କାହିଁରେ ତାଙ୍କର ସନ୍ତୁଷ୍ଟ ନୁହେଁ। ତାଙ୍କର ସନ୍ତୁଷ୍ଟ କଣ? ହୋମ ବଳିରେ ତୁମ୍ଭର କିଛି କିଛି ସନ୍ତୋଷ ସନ୍ତୋଷ ନାହିଁ। ନାହିଁ। ପ୍ରଭୁଙ୍କର ସନ୍ତୋଷ 17 ପଦ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। କେତେ ସୁନ୍ଦର ଭାବରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଆସନ୍ତୁ ଆମମାନେ ବର୍ତ୍ତମାନ ପ୍ରଭୁଙ୍କ ହସ୍ତରେ ନିଜ ଜୀବନକୁ ପୁନର୍ବାର ଆମେ ସମର୍ପଣ କରିବା। ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସେ ଆପଣା ଅଧର୍ମକୁ ଆଚ୍ଛାଦନ କରେ, ଲୁଚେଇ ଦିଏ। ଆଜି ପ୍ରଭୁ କହୁଛନ୍ତି, କେତେ ଦିନ ଲୁଚେଇକି ରଖିଥିବୁ? କେତେ ଦିନ ତାହାକୁ ଘୋଡେଇକି ରଖିଥିବୁ?